ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ମୁଁ ତୁମର ନିକୁଞ୍ଜ ସାର୍, ମ୍ୟାଥମେଟିକ୍ସ ଟିଚର୍। ପିଲାମାନେ, ଆଜି ଆମେ ଫାଉଣ୍ଡେସନ୍ ବ୍ୟାଚ୍ର ଆମର ନମ୍ବର ସିଷ୍ଟମ୍ ଟପିକ୍ ଯେଉଁ ଚାଲିଥିଲା, ସେଥିରେ ଗୋଟେ ନୂଆ କନସେପ୍ଟ ଶିଖିବା, ଯେଉଁ ଟପିକ୍ର ନାମ ହେଉଛି ତୁମର ରିମାଇଣ୍ଡର ଥିଓରମ୍। ବୁଝିହେଲା? ରିମାଇଣ୍ଡର ଥିଓରମ୍କୁ ନେଇକି ବହୁତ ସାରା ପ୍ରଶ୍ନ ଏକ୍ଜାମ୍ରେ ଦେଖିବା ପାଇଁ ମିଳେ। ତ ସମସ୍ତ ପ୍ରଶ୍ନକୁ ସମାଧାନ କରିବାର କେମିତି ସର୍ଟ ଟ୍ରିକ୍ ରହିବ, କେମିତି ତାର ବେସିକ୍ ରହିଛି, ସବୁ ଜିନିଷ ଆମେ ଡିଟେଲରେ କଭର୍ କରିବା। ହେଲା, ତା ପୂର୍ବରୁ କହି ରଖେ, ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ ଏବଂ ପ୍ଲେଲିଷ୍ଟକୁ ଯାଇକି ଆମର ସମସ୍ତ କ୍ଲାସ୍ ମଧ୍ୟ ତୁମେ ମ୍ୟାଥମେଟିକ୍ସର ଦେଖିପାରିବ। ହେଲା, ତ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଯେଉଁମାନେ ବି OSSSC PO exam କିମ୍ବା OPSC ASO exam କିମ୍ବା OSSSCର CGL exam କିମ୍ବା SSB junior assistant exam, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ଆପଣଙ୍କ ପାଇଁ ଏ କ୍ଲାସ୍ ବହୁତ ହିଁ ହେଲ୍ପଫୁଲ୍ ରହିବ। ହେଲା, ପ୍ରଥମେ ଆମେ ବେସିକ୍ କନସେପ୍ଟ କିଛି ଶିଖିବା। ତା ପୂର୍ବରୁ କହି ରଖେ, ଜଣେ ପିଲା ମୋତେ କମେଣ୍ଟ କରିଥିଲେ, ଯାହାଙ୍କର ନାମ ସୂର୍ଯ୍ୟ ନାରାୟଣ ଥିଲା। ହେଲା, ତ ସୂର୍ଯ୍ୟ ନାରାୟଣଙ୍କର ଗୋଟେ ଡାଉଟ୍ ଥିଲା। ସେ ମୋତେ ବହୁତ ଥର କମେଣ୍ଟ ଯେହେତୁ କଲେ, ମୁଁ ସେଥିପାଇଁ ସେ ଡାଉଟ୍ଟି ଟିକେ କ୍ଲିୟର କରିଦେବା ପାଇଁ ଚାହେଁ। ତାଙ୍କର ଯେଉଁ ଡାଉଟ୍ ଥିଲା, ସେଇଟା ୟୁନିଟ୍ ଡିଜିଟ୍ ଥିଲା। ହେଲା, ୟୁନିଟ୍ ଡିଜିଟ୍ କ୍ଲାସ୍ ମୁଁ ଅଲରେଡ଼ି ତୁମକୁ ଦେଇଛି। ହେଲା, ଯେଉଁମାନେ ଦେଖିଛ ଭଲ କଥା, ଯେଉଁମାନେ ଦେଖିନ ଆଉ ଥରେ ଦେଖିନେବ। ହେଲା, ତ ପିଲାମାନେ, ୟୁନିଟ୍ ଡିଜିଟ୍ର କନସେପ୍ଟରେ ମୁଁ ଯେତେବେଳେ ତୁମକୁ ପାୱାର ବାଲା କ୍ୱେଶ୍ଚନ୍ ସବୁ କରେଇଥିଲି, ବୁଝିଗଲା? ପାୱାର ବାଲା କ୍ୱେଶ୍ଚନ୍ ଯେମିତି ଧରାଯାଉ 2ର ଘାତ ଧରାଯାଉ 15 ଅଛି, ତ ଏମିତି ୟାକୁ 2ର ଘାତ 15 ମାନେ 2କୁ ଆମେ 15 ଥର ଗୁଣନ କରିବା। ତ 2କୁ 15 ଥର ଗୁଣନ କଲେ ଯାହା ବି ଆନ୍ସର୍ ଆସିବ, ତାର ୟୁନିଟ୍ ଡିଜିଟ୍ ବା ଲାଷ୍ଟ ଡିଜିଟ୍ ବା ଏକକ ଅଙ୍କ କ'ଣ ଆସିବ, ଆମେ କେମିତି ଜାଣିବା? ନା ସେତେବେଳେ ସାର୍, ଆମେ ଯାହା ବି ପାୱାର ଥିବ, ସେ ପାୱାରକୁ 4ରେ ହରଣ କରାଯାଏ। ମନେ ରହିଲା? ପ୍ରଥମ ପଏଣ୍ଟ ହେଲା ପାୱାରକୁ 4ରେ ହରଣ କରିବ। ହରଣ କଲା ପରେ ଯାହା ବି ରିମାଇଣ୍ଡର ଆସିବ ବା ଯାହା ବି ଭାଗଶେଷ ବାହାରିବ, ସେ ରିମାଇଣ୍ଡରଟାକୁ କ'ଣ କରିବ? ନା ଏଇ ଯେଉଁ 2ର ପାୱାର ଆକାରରେ ରିମାଇଣ୍ଡରଟାକୁ କ'ଣ କରିଦେବ? ଲେଖିଦେବ। ବୁଝିଗଲା? ତାପରେ ଯେତିକି ଆନ୍ସର ବାହାରିବ, ତାର ୟୁନିଟ୍ ଡିଜିଟ୍ଟି ହିଁ ଆମର କ'ଣ ହେଇଯିବ? ଆନ୍ସର ହେଇଯିବ। ଏମିତି ଆମେ କରୁଥିଲୁ। ହେଲା, ତ ତାଙ୍କର ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଯେଉଁଟା ବୁଝିପାରିନଥିଲେ, ସେ ପ୍ରଶ୍ନଟି ଥିଲା କ'ଣ? ନା ପ୍ରଶ୍ନଟି ଥିଲା 2ର ପାୱାର 3, ତାର ପାୱାର 4, ତାର ପାୱାର 5, ଏମିତି ଥିଲା ପ୍ରଶ୍ନଟି। ହେଲା, ତ ଏଇଠି ପିଲାମାନେ, ସବୁଠୁ ତଳେ ପିଲାମାନେ କ'ଣ ଅଛି ଦେଖ। ନା 2 ଅଛି। 2ର ଉପରେ ଏଇଟା ପାୱାର ଉପରେ ପାୱାର ଉପରେ ପାୱାର ଏତିକି ପର୍ଯ୍ୟନ୍ତ ଅଛି। ତ ଏଇଟା ହେଉଛି 2ର ଉପରେ ପାୱାର ଅଛି। ମୁଁ କହିଥିଲି, ପାୱାର କ୍ୱେଶ୍ଚନରେ ପ୍ରଥମେ କ'ଣ କରାଯାଏ? ପାୱାରକୁ 4ରେ ହରଣ କରାଯାଏ। ତାମାନେ ପାୱାର ଯଦି ଏତିକି ଅଛି, ତ ଏଇ ପାୱାରଟିକୁ ଆମେ କ'ଣ କରିବା? ଆମେ କେଉଁଥିରେ ହରଣ କରିବା? ନା 4ରେ ହରଣ କରିବା। ତେଣୁ ଡିଭାଇଡେଡ଼ ବାଇ ଆମେ କ'ଣ କରିବା? 4। ବୁଝିଗଲା? 2ର ପାୱାର ଏଇଟା ଅଛି, ତେଣୁ ୟାକୁ ସେଥିପାଇଁ ମୁଁ 4ରେ ହରଣ କଲି। ତ 4ରେ ହରଣ କରିଲା ବେଳେ ଏଇଠି ଯେକୌଣସି ସଂଖ୍ୟାରେ ତୁମେ ହରଣ କର, ଗୋଟିଏ ଜିନିଷକୁ ଲକ୍ଷ୍ୟ କରୁଥିବ। କ'ଣ? ନା ଯାହା ଦ୍ୱାରା ତୁମେ ହରଣ କରୁଛ। ଯେମିତି ମୁଁ ଏଠି 4 ଦ୍ୱାରା ହରଣ କରୁଛି, ଇୟା ପାଖରୁ ବା ଏଟାକୁ ଭାଜକ ବି କୁହାଯାଏ। ତ ଏଇ ଭାଜକ ପାଖରୁ ଉପରେ ଯେଉଁ ସଂଖ୍ୟାଟା ଥିବ, ଇଏ ଯଦି 1 କମ୍ ହେଇକି ଥିବ, ଯେମିତି 4ରେ ହରଣ କରୁଛୁ କିନ୍ତୁ ଉପରେ ଅଛି କେତେ? 3। ତାମାନେ ୟା ପାଖରୁ ଇଏ 1 କମ୍ ହେଇକି ଅଛି। ଉପରେ ପାୱାର ଯାହା ରହୁଛି କୌଣସି ଅସୁବିଧା ନାହିଁ, କେବଳ ଆମକୁ ତ ଏଇ ଉପର ସଂଖ୍ୟାଟା ଏଇଟା ଦେଖିବାର ଅଛି। ତେଣୁ 4ରୁ ଏଇ ଉପର ସଂଖ୍ୟାଟା ଯଦି 1 କମ୍ ହେଇକି ଥିବ ନା, ବୁଝିଗଲା, ତାହେଲେ ସେତେବେଳେ ଭାଗଶେଷ ସବୁବେଳେ 1 ଆସିବ। ବୁଝିଗଲା? ସେଠି ଅଲଗା ଥାଉ। ଏମିତି ବି ଧରାଯାଉ ଲେଖା ହେଇଥିବ 9ର ପାୱାର 50, 50ର ପାୱାର 60, 60ର ପାୱାର 70, ଯାହା ବି ଲେଖା ହେଇଛି ହେଇଥାଉ, ବୁଝିପାରୁଛ? କିନ୍ତୁ ତଳେ ଯଦି ଏଇଠି ମୁଁ 10 ଲେଖିଦେବି ନା, ତାହେଲେ ଏଇଠି ଦେଖ, ଏଇ ତଳ ସଂଖ୍ୟା ପାଖରୁ ଜଷ୍ଟ ଏଇ ଉପର ସଂଖ୍ୟାଟା କେତେ? 1 କମ୍ ଅଛି କି ନାହିଁ? ତେଣୁ ୟାକୁ ହରଣ କଲେ ରିମାଇଣ୍ଡର 1 ହିଁ ଆସିବ। ଏବେ ମୋ କଥା ବୁଝିଗଲା? ଏଇଟାକୁ ବାୟୋନୋମିଆଲ ଥିଓରମ୍ ବୋଲି ମ୍ୟାଥମେଟିକ୍ସରେ କୁହାଯାଇଛି। ବାୟୋନୋମିଆଲ ଥିଓରମ୍। ହେଲା, ସରି, ତାହେଲେ ବାୟୋନୋମିଆଲ ଥିଓରମ୍ ଅନୁସାରେ ଆମେ ଯଦି ଦେଖିବା ପିଲାମାନେ, ଯେହେତୁ ଇଏ 1 କମ୍ ଅଛି, ତେଣୁ ରିମାଇଣ୍ଡର ଏଇଠି ବି କ'ଣ ଆସିବ? 1 ଆସିବ। ବାସ୍, ରିମାଇଣ୍ଡର ଯେତିକି ଆସିବ ତାକୁ କ'ଣ କରିବ କହିଥିଲି? ନା ତଳେ ଯେଉଁ ସଂଖ୍ୟାଟା, ତଳେ ଏଇଠି କେତେ ଅଛି? 2 ଅଛି। ସେ 2ର କ'ଣ କରିଦେବ? ପାୱାରରେ ଲେଖିଦେବ ରିମାଇଣ୍ଡର 1। ହେଲା, ତ 2ର ପାୱାର 1 ମାନେ 2କୁ ଥରେ ଗୁଣନ କରିବା। ଆଉ 2କୁ ଥରେ ଗୁଣନ କଲେ କେତେ ଆସିବ? ନା 1 ଆସିବ। ତେଣୁ ଇଏ ପ୍ରଶ୍ନକୁ ସମାଧାନ କଲେ ଆମର ରିମାଇଣ୍ଡର ଆସିବ କେତେ? 1 ଆସିବ। ଏବେ ବୁଝିହେଲା ମୋ କଥା? ବାସ୍, ତ ଏ କନସେପ୍ଟଟିକୁ ଆମେ ପଢ଼ିବା ଆଗକୁ। ତୁମର କ୍ଲାସ୍ରେ ଆମେ ଏ କନସେପ୍ଟକୁ ଡିଟେଲରେ ପଢ଼ିବା। ହେଲା, ଏବେ ପାଇଁ ଜଷ୍ଟ ବୁଝିପାରିଲ କ'ଣ କହିଲି? ଚାଲ। ତ ଇଏ ଡାଉଟ୍ ଥିଲା, ମୁଁ କହିଦେଲି। ନେକ୍ସଟ ଏବେ ଆମେ କ୍ଲାସ୍ଟିକୁ ଆରମ୍ଭ କରିବା, ହେଲା? ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ପଢ଼ିବା କ'ଣ ନା ରିମାଇଣ୍ଡର ବିଷୟରେ ପଢ଼ିବା, ହେଲା? ରିମାଇଣ୍ଡର ଥିଓରମ୍ ବିଷୟରେ ଆମେ ପଢ଼ିବା। ପ୍ରଥମେ ମୋତେ କହିଲ, ରିମାଇଣ୍ଡର ମାନେ କ'ଣ? ତୁମେ କହିବ, ସାର୍, ରିମାଇଣ୍ଡର ମାନେ ହେଉଛି ଭାଗଶେଷ। ରିମାଇଣ୍ଡରକୁ ଓଡ଼ିଆରେ ଆମେ ଭାଗଶେଷ ବୋଲି କହୁଛୁ, ହେଲା? ଯେତେବେଳେ ଆମେ ଗୋଟେ ହରଣ କରୁଛୁ, ଯେମିତି ମୁଁ ଧରାଯାଉ 24କୁ ହରଣ କଲି କେଉଁଥିରେ ନା ଧରାଯାଉ ମୁଁ 5ରେ ହରଣ କଲି। ଇଏ ହେଲା 5 ଚଉ 20 ପର୍ଯ୍ୟନ୍ତ ପଡ଼ିଯିବ। ଇଏ ରହିଲା କେତେ? 4। ସାର୍, ଆଗକୁ ଆଉ ହରଣ ହେଉନାହିଁ। ତେଣୁ ଏଇଠି ପିଲାମାନେ, ଏଇ ଯେଉଁ 5 ବୋଲି ଆମେ ଲେଖିଛୁ, ଏଇଟାକୁ ଆମେ ଭାଜକ ବୋଲି କହୁ, ବୁଝିହେଲା? 4, 24 ଯେଉଁ ଏଇଠି ଲେଖିଛ, ଏଇଟାକୁ ଭାଜ୍ୟ ବୋଲି କୁହାଯାଏ। ଆଉ ଏଇ ଯେଉଁ 4 ଆସିଲା, ଏଇଟା ହେଲା ଆମର ଭାଗଫଳ, ଭାଗଫଳ, ହେଲା? ଆଉ ଏଇ ଯେଉଁ 4 ଅଛି ତଳେ, ଭାଗଶେଷ, ହେଲା? ଏଇଟାକୁ ଆମେ ଭାଗଶେଷ ବୋଲି କହୁଛୁ, ହେଲା? କେଉଁଟା କାହାକୁ କୁହାଯାଏ ଜାଣି ହେଲା? ଭାଜକକୁ ଇଂରାଜୀରେ ପିଲାମାନେ ଡିଭିଜର ବୋଲି କୁହାଯାଏ, ହେଲା? ଏଗୁଡ଼ା ଇଂଲିଶ ଟର୍ମ ଗୁଡ଼ା ବି ଟିକେ ଟିକେ ମନେ ରଖୁଥିବ, ହେଲା? ଭାଜ୍ୟକୁ ଆମେ ଡିଭିଡେଣ୍ଡ ବୋଲି କହୁ, ହେଲା? ଡିଭିଡେଣ୍ଡ। ଭାଗଫଳକୁ ଆମେ କୋସେଣ୍ଟ ବୋଲି କହୁ, ହେଲା? ଇଏ ହେଲା କୋସେଣ୍ଟ। ଆଉ ଭାଗଶେଷକୁ ପିଲାମାନେ ଆମେ ରିମାଇଣ୍ଡର ବୋଲି କହିଥାଉ, ମନେ ରହିଲା? ତେଣୁ ଏଇସବୁ ଇଂରାଜୀ ଟର୍ମ ଗୁଡ଼ା ଟିକେ ଟିକେ ମନେ ରଖୁଥିବ, ହେଲା? ଆଉ ଗୋଟେ ସୂତ୍ର ସମସ୍ତେ ଛୋଟବେଳୁ ପଢ଼ିଥିବ, କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ହେଲା? ସମସ୍ତେ ଜାଣିଛ ଏଇଟା ଫର୍ମୁଲା। ଇଂରାଜୀରେ ଲେଖିଲେ ଭାଜ୍ୟକୁ କ'ଣ ଲେଖିବା? ଡିଭିଡେଣ୍ଡ, ହେଲା? ଡିଭିଡେଣ୍ଡ is equal to ଭାଜକ ମାନେ ଡିଭିଜର ଗୁଣନ ଭାଗଫଳକୁ କୋସେଣ୍ଟ କୁହାଯାଏ, ହେଲା? କୋସେଣ୍ଟ ଯୁକ୍ତ ପ୍ଲସ୍ ରିମାଇଣ୍ଡର, ହେଲା? ରିମାଇଣ୍ଡର, ହେଲା? ଇଏ ସୂତ୍ର ପିଲାମାନେ ମନେ ରଖିବ। ଆଗକୁ ପ୍ରଶ୍ନ ସମାଧାନ କରିବା ବେଳେ ଇଏ ସୂତ୍ରକୁ ଆମେ ୟୁଜ୍ କରିବା। ଏଇଟା ସମସ୍ତେ ଜାଣିଛ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ବା ଇଂରାଜୀରେ କହିଲେ dividend equal to divisor into quotient plus remainder। ବୁଝିଗଲା କାହାକୁ କ'ଣ କୁହାଯାଏ, ହେଲା? ତାହେଲେ ଆମେ ଏଇ ରିମାଇଣ୍ଡର କଥା ଆମେ ପଢ଼ିବା ଆଜିର କ୍ଲାସ୍ରେ, ହେଲା? ରିମାଇଣ୍ଡରରେ କେମିତି ପ୍ରଶ୍ନ ଆସିବ? ତୁମକୁ ବହୁତ ଛୋଟ ଛୋଟ ସଂଖ୍ୟା ଥିଲେ ପିଲାମାନେ, ତୁମେ ହରଣ ଶିଖିଛ, ସାଙ୍ଗେ ସାଙ୍ଗେ ଭାଗଶେଷ କହିଦେବ। କିନ୍ତୁ ବଡ଼ ସଂଖ୍ୟା ଥିଲେ ତୁମକୁ କରିବା ପାଇଁ ଅସୁବିଧା ହେବ। ଯେମିତି ମୁଁ ଗୋଟେ ପ୍ରଶ୍ନ ଦେଉଛି, 232 ଗୁଣନ 43 ଗୁଣନ 4647, ଏମିତି କିଛି ଲେଖିଦେଲି। ୟାକୁ ମୁଁ କହିଲି ହରଣ କର 23ରେ। ତ ତୁମେ ୟାକୁ 23ରେ ହରଣ କରିକି ଭାଗଶେଷ କାଢ଼ିଲା ବେଳକୁ ବହୁତ ସମୟ ତୁମ ପାଖରେ ଚାଲି ଯାଇଥିବ, ବୁଝିଗଲା? ତେଣୁ ଏଭଳିଆ ପ୍ରଶ୍ନକୁ କେମିତି ଆମେ ସହଜରେ ଗୋଟେ ମିନିଟ୍ ବି ଲାଗିବନି, ଆମେ ରିମାଇଣ୍ଡର କହିଦେଇପାରିବା, ସେସବୁ ଟ୍ରିକ୍ ଆମେ ଆଜିର କ୍ଲାସ୍ରେ ଶିଖିବା, ବୁଝିଗଲା? ଚାଲ, ତ ଛୋଟ ଛୋଟ ଏକ୍ଜାମ୍ପଲ୍ରୁ ଆମେ ଷ୍ଟାର୍ଟ କରିବା, ହେଲା? ଯେମିତି ଛୋଟ ଛୋଟ ଜିନିଷରୁ ଷ୍ଟାର୍ଟ କଲେ ତୁମେ ଆରାମରେ ତୁମ ମାଇଣ୍ଡ ସେ ଜିନିଷକୁ କ'ଣ ରିସିଭ୍ କରିନେବ, ବୁଝିଗଲା? ଦେଖ, ଗୋଟେ ଛୋଟ ଉଦାହରଣ ତ ଦେଉଛି। 3397 ହରଣ ମୁଁ ଯଦି 2 ତୁମକୁ ଦେଲି, ମୁଁ ପଚାରିଲି ପିଲାମାନେ, 3397କୁ 2ରେ ହରଣ କଲେ ରିମାଇଣ୍ଡର ବା ଭାଗଶେଷ କ'ଣ ଆସିବ ମୋତେ କୁହ। କିଛି ପିଲା କ'ଣ କରିବେ? 3397 ଏମିତି ଲେଖିଦେବେ। ଲେଖିଲା ପରେ ସିଏ ତାକୁ 2ରେ ହରଣ କରିବେ, ହେଲା? 2ରେ ତାଙ୍କର ହରଣ କରି କରିକି ଚାଲିବେ। ଯାହା ଆସିବ ରିମାଇଣ୍ଡର, କହିବେ ସାର୍, ଏତିକି ରିମାଇଣ୍ଡର ହେଲା। ତ ଏଇଟା କରିବା ପାଇଁ ପିଲାମାନେ ତୁମକୁ ସମୟ ଲାଗିବ, ବୁଝିଗଲା? କିନ୍ତୁ ଆମେ ଏତିକି ଜିନିଷ ନ କରିକି ବି ଭାଗଶେଷ ବାହାର କରିପାରିବା। କେମିତି ବାହାର କରିବା ନା ପିଲାମାନେ ମୋତେ କହିଲ, ଏଇ ଯେଉଁ 3397 ଲେଖା ହେଇଛି, ଏଇଟାକୁ ଏମିତି ବି ତ ଆମେ କରିପାରିବା, ଏମିତି ଲେଖିପାରିବା, 3000 ଯୁକ୍ତ 300 ଯୁକ୍ତ 90 ଯୁକ୍ତ 7, ଏମିତି ଲେଖିପାରିବା କି ନାହିଁ? ଛୋଟବେଳେ ଏମିତି ଶିଖିଥିବ, ବିସ୍ତାରିତ ରୂପରେ ଲେଖିବା। ୟାକୁ ଆମକୁ 2ରେ ହରଣ କରିବା। 2ରେ ଯେତେବେଳେ ହରଣ କରିବା, 3000 ତ 2ରେ କଟିଯିବ, 300 ବି କଟିଯିବ, 90 ବି କଟିଯିବ। କ'ଣ ପାଇଁ? ଏକକ ଘରେ ଶୂନ ଶୂନ ଲାଗିଛି। ତେଣୁ ସବୁଗୁଡ଼ା ଇଏ 3000, 300 ଆଉ ଇଏ 90, ଏତିକି ପର୍ଯ୍ୟନ୍ତ ସବୁ କଟିଯିବ। କେବଳ ଏଇ ଲାଷ୍ଟର ଅଙ୍କଟା 7ଟା କଟିବ କି ନାହିଁ ଆମକୁ ଖାଲି ଚେକ୍ କରିବାର ଅଛି। ତେଣୁ ଆମେ ଯଦି ଏଇ ଲାଷ୍ଟ ଅଙ୍କଟା 7କୁ ଆମେ 2ରେ ହରଣ କରିବା, 7କୁ 2ରେ ହରଣ କଲେ 2 ତିରି 6 ପର୍ଯ୍ୟନ୍ତ କଟିଯିବ, ରହିଯିବ କେତେ? 1, ବାସ୍। ତେଣୁ ଇଏ ପ୍ରଶ୍ନରେ ରିମାଇଣ୍ଡର ଆସିବ କେତେ? 1। ତେଣୁ ପୁରା ସଂଖ୍ୟାକୁ ହରଣ ନ କରିକି କେବଳ ଲାଷ୍ଟର ଅଙ୍କଟାକୁ ଆମେ ହରଣ 2ରେ କରିଦେଲେ ଆମର କ'ଣ ନା ରିମାଇଣ୍ଡର ଆମକୁ ମିଳିଯାଉଛି। ତେଣୁ ପୁରା ଏତେ ବଡ଼ ହରଣ କରିବାର କିଛି ଆବଶ୍ୟକତା ନାହିଁ। ବୁଝିହେଲା କାହିଁକି ଏକକ ଘରକୁ ହରଣ କରାଯାଉଛି, ହେଲା? କ'ଣ ପାଇଁ? ବାକି ଘର ଗୁଡ଼ା ସବୁ 2ରେ କଟିଯିବ, ହେଲା? ଚାଲ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଛୋଟ ଏକ୍ଜାମ୍ପଲ୍, ହେଲା? ଯେମିତି ଧରାଯାଉ 8198 divided by 10, 10ରେ ମୁଁ ଯଦି ୟାକୁ ହରଣ କରିବି, ହେଲା। 10ରେ ଯେତେବେଳେ ପିଲାମାନେ ଆମେ ହରଣ କରିବା, କେବଳ ଏଇ ଲାଷ୍ଟ ଘରଟାକୁ ଆମେ ଦେଖିଲେ କ'ଣ କହିଦେଇପାରିବା ଯେ ରିମାଇଣ୍ଡର କେତେ ହେବ। କେମିତି ସାର୍, ଟିକେ ବୁଝଉନାହାନ୍ତି? ଦେଖ, ୟାକୁ ପିଲାମାନେ ବିସ୍ତାରିତ ରୂପରେ ଲେଖିଲେ ଇଏ 8000 ଯୁକ୍ତ 100 ଯୁକ୍ତ 90 ଯୁକ୍ତ କେତେ ହେବ? 8। ହରଣ କେତେ କରିବ? 10। ଏବେ 8000 ତ 10ରେ କଟିଯିବ, ହଁ କି ନାହିଁ? 100 ବି କଟିଯିବ, 90 ବି କଟିଯିବ। କିନ୍ତୁ ଏଇ ଯେଉଁ ଲାଷ୍ଟରେ 8 ଅଛି, ଏଇଟା ସାର୍ 10ରେ କଟିବନି। ସେଥିପାଇଁ କେବଳ ଲାଷ୍ଟ ଅଙ୍କଟାକୁ ଆମେ ହରଣ କରିକି ଦେଖିବାର ଅଛି ଆମକୁ, ବୁଝିଗଲା? ତେଣୁ 8କୁ ଆମେ 10ରେ ହରଣ କଲେ ତ କରିହେବନି। କ'ଣ ପାଇଁ? 8ଟା ସାର୍ 10ରୁ ଛୋଟ ଅଛି। ତେଣୁ ଯଦି ଭାଜକ ପାଖରୁ ଗୋଟେ ସଂଖ୍ୟା ଛୋଟ ଅଛି ନା, ତାହେଲେ ସେଇ ଛୋଟ ସଂଖ୍ୟାଟା ହିଁ ଆମର କ'ଣ ରିମାଇଣ୍ଡର ହେଇଯିବ। ତେଣୁ ଇଏ ପ୍ରଶ୍ନରେ ତୁମ ରିମାଇଣ୍ଡର ଆସିବ କେତେ? 8। ତମେ ନିଜେ ହରଣ କରିକି ଦେଖ, ଏତିକି 8, 1, 9 ଏତିକି ପର୍ଯ୍ୟନ୍ତ କଟିଯିବ, କେବଳ ଲାଷ୍ଟ 8ଟା ରହିଯିବ, ବୁଝିଗଲା? ତେଣୁ 8 ହେଇଯିବ କ'ଣ ରିମାଇଣ୍ଡର। ସେମିତି ଆଉ ଗୋଟେ ଉଦାହରଣ ଦେଉଛି। ଧରାଯାଉ 8987, ୟାକୁ 4ରେ ହରଣ କରିବା ପାଇଁ ମୁଁ କହିଲି। ପିଲାମାନେ କହିଲ, ରିମାଇଣ୍ଡର କେତେ ଆସିବ? ତୁମେ କହିବ, ସାର୍ ୟାକୁ ଆମେ ପୁରା ହରଣ କରିବାନି। କ'ଣ ପାଇଁ? 4ର ସୂତ୍ର କହୁଛି କେବଳ ଲାଷ୍ଟର ଦୁଇଟା ଅଙ୍କକୁ ହରଣ କରାଯାଏ। ତେଣୁ ଇଏ ଅଙ୍କକୁ ହରଣ କରିବା ନାହିଁ। କ'ଣ ପାଇଁ? ଏତିକି ପର୍ଯ୍ୟନ୍ତ କଟିଯିବ ସିଏ, ହେଲା। ତେଣୁ 87କୁ ଆମେ ଯେତେବେଳେ କେଉଁଥିରେ ନା ସାର୍ 4ରେ ହରଣ କରିବା, ତାହେଲେ ଇଏ 4 ଦୁଣେ 8 ପର୍ଯ୍ୟନ୍ତ କଟିବ, ଇଏ ଓହ୍ଲେଇଲା 7, 4 ଏକେ 4, ରହିଲା କେତେ? 3। ତେଣୁ ଭାଗଶେଷ ସାର୍ କେତେ ଆସିବ? 3। ତେଣୁ 4ର ସୂତ୍ର ଅନୁସାରେ କେବଳ ଯେତେ ବଡ଼ ସଂଖ୍ୟା ଥାଉ, କେବଳ ଲାଷ୍ଟ ଦୁଇଟାକୁ ହରଣ କରିକି ତୁମେ ଭାଗଶେଷ କହିଦେଇପାରିବ, ବୁଝିହେଲା? ତେଣୁ ଏଗୁଡ଼ା ଛୋଟ ଛୋଟ ଜିନିଷ, ଏଗୁଡ଼ା ଶିଖିଥିଲେ ତୁମେ ବହୁତ ଶୀଘ୍ର ରିମାଇଣ୍ଡର ବା ଭାଗଶେଷ ବାହାର କରିପାରିବ, ବୁଝିହେଲା? ଚାଲ, ଆଉ ଦୁଇଟି ଉଦାହରଣ ଦେଉଛି, ମୋତେ କୁହ। ଧରାଯାଉ ଲେଖା ହେଇଛି 6396, ୟାକୁ 5 ଦ୍ୱାରା ହରଣ କରିକି ମୋତେ ଭାଗଶେଷ କେତେ ହେବ କୁହ। ତେଣୁ 5 ଦ୍ୱାରା ହରଣ କଲେ ଇଏ 6, ବିସ୍ତାରିତ ରୂପରେ ଲେଖିଲେ 6000 ହେବ। 6000 ତ 5ରେ କଟିଯିବ। କ'ଣ ପାଇଁ? ଏକକ ଘରେ 0 ଆସୁଛି 6000ରେ। 300 ପର୍ଯ୍ୟନ୍ତ କଟିଯିବ, 90 ବି କଟିଯିବ। ତେଣୁ 5ର ହରଣ କଲାବେଳେ କେବଳ ଲାଷ୍ଟ ଅଙ୍କକୁ ଦେଖାଯାଏ। ଲାଷ୍ଟ ଅଙ୍କଟା 0 କିମ୍ବା 5 ଥିଲେ 5 ଦ୍ୱାରା ହୁଏ। ତେଣୁ ଲାଷ୍ଟ ଅଙ୍କଟାକୁ ଆମେ ହରଣ କରିଦେଲେ ଆମର ରିମାଇଣ୍ଡର ମିଳିଯିବ। ପୁରା ଆମକୁ ହରଣ କରିବା ଦରକାର ନାହିଁ। କ'ଣ ପାଇଁ? ଏଗୁଡ଼ା ସବୁ କଟିଯିବ, ହେଲା। ତେଣୁ 6କୁ 5ରେ ହରଣ କଲେ 5 ଏକେ 5 ପର୍ଯ୍ୟନ୍ତ କଟିଯିବ, ଭାଗଶେଷ ରହିଯିବ କେତେ? 1। ତେଣୁ ଇଏ ପ୍ରଶ୍ନରେ ରିମାଇଣ୍ଡର ଆମର ଆସିବ କେତେ? 1, ବୁଝିଗଲା? ସେମିତି ଆଉ ଟିକେ ବଡ଼ ସଂଖ୍ୟା ଗୋଟେ ମୁଁ ଯଦି ଦେବି 5396, ମୁଁ କହିବି ୟାକୁ 25ରେ ହରଣ କଲେ ଭାଗଶେଷ କେତେ ହେବ? ପିଲାମାନେ, ୟାକୁ ବିସ୍ତାରିତ କରି ଲେଖିଲେ କେତେ ହେବ? 5000 ଯୁକ୍ତ 300 ଯୁକ୍ତ 90 ଯୁକ୍ତ କେତେ? 6। ତ ୟାକୁ 25ରେ ହରଣ କଲାବେଳେ ଇଏ 5000 25ରେ କଟିଯିବ, 300 ବି କଟିଯିବ, କିନ୍ତୁ ଏଇ 90 ଆଉ ଏଇ ଲାଷ୍ଟ ଏଇ ଦୁଇ ଜଣ କଟିବେ ନାହିଁ। ଏମାନଙ୍କୁ ଆମକୁ ହରଣ କରିକି ଦେଖିବାର ଅଛି। ତେଣୁ 5ର ବିଭାଜ୍ୟତା ସୂତ୍ରରେ ଯେମିତି ଲାଷ୍ଟ ଅଙ୍କକୁ ଦେଖାଯାଏ, କିନ୍ତୁ 25ର ହରଣ କଲାବେଳେ ଲାଷ୍ଟର ଦୁଇଟା ଅଙ୍କକୁ ହରଣ କରିକି ଦେଖାଯାଏ, ବୁଝିଗଲା? ତେଣୁ ଲାଷ୍ଟର ଦୁଇଟା ଅଙ୍କ ଯଦି ଆମେ ଦେଖିବା, ତାହେଲେ ଇଏ 96 ଅଛି। ତେଣୁ 96କୁ ଆମେ କେବଳ 25ରେ ହରଣ କରିକି ଦେଖିବା। ଇଏ ସାର୍ 25 ତିରି 75, ରହିଲା 6ରୁ 5 ଗଲେ 1, 9ରୁ 7 ଗଲେ 2, ଆଉ ଆଗକୁ ହରଣ ହେବନି। ତାହେଲେ ଆମ ରିମାଇଣ୍ଡର ଆସିଗଲା କେତେ? 21। ବୁଝିହେଲା କେମିତି କରାଗଲା? ହେଲା। ତେଣୁ 5ର କଲାବେଳେ ଗୋଟିଏ ଅଙ୍କକୁ ଦେଖିବ ବା ଗୋଟିଏ ଅଙ୍କକୁ ହରଣ କଲେ ଜଣାପଡ଼ିଯିବ ରିମାଇଣ୍ଡର। 25ରେ ହରଣ କଲାବେଳେ ଲାଷ୍ଟ ଦୁଇଟା ଅଙ୍କକୁ କେବଳ ହରଣ କଲେ ଆମେ ରିମାଇଣ୍ଡର ପାଇଯିବା, ବାକି ଅଙ୍କକୁ ହରଣ କରିବାର ଆବଶ୍ୟକତା ନାହିଁ, ବୁଝିଗଲା? ଚାଲ, ଆଉ ଗୋଟେ ଉଦାହରଣ ଦେଉଛି, ମୋତେ କହିଲ। ଧରାଯାଉ ଲେଖା ହେଇଛି 2398, ମୁଁ କହିଲି ୟାକୁ 100ରେ ପିଲାମାନେ ହରଣ କର। ତୁମେ ମନେ ପକାଅ, 10ରେ ହରଣ କଲାବେଳେ ଏଗୁଡ଼ା ସବୁ କ'ଣ ହେଇଯାଉଥିଲା? କଟି ଯାଉଥିଲା, କେବଳ ଲାଷ୍ଟ ଅଙ୍କଟାକୁ ଆମେ ହରଣ କରୁଥିଲେ। ସେମିତି 100ର କଲାବେଳେ ଲାଷ୍ଟ କେବଳ ଦୁଇଟା ଅଙ୍କକୁ ହରଣ କରିବ, ବାକି ଏଗୁଡ଼ା ସବୁ କଟିଯିବ। ଇଏ ହେଲା 2000, ଇଏ 300, ଏଗୁଡ଼ା 100ରେ କଟିଯିବ, କେବଳ ଏଇଟା କଟିବନି। ଆଉ ଏଇଟା ପିଲାମାନେ ଦେଖ, 100ରୁ ଛୋଟ ଅଛି, ଅଛି ନା ନାହିଁ? ତେଣୁ 100ରୁ ଯେହେତୁ ଛୋଟ ଅଛି, 100ରେ ହରଣ କରି ହେବନି। ତେଣୁ ଇଏ 98 ହିଁ ଆମର କ'ଣ ହେଇଯିବ ନା ରିମାଇଣ୍ଡର ହେଇଯିବ, ବୁଝିଗଲା? ତେଣୁ ଗୋଟିଏ ଭଲ ଜିନିଷ ଏଇଠି ନୋଟ୍ କରିକି ରଖିଥିବ ପିଲାମାନେ, ରିମାଇଣ୍ଡର ସବୁବେଳେ ହେଲା, ରିମାଇଣ୍ଡର ସବୁବେଳେ ଭାଜକ ଠାରୁ ଛୋଟ ହୁଏ, ଭାଜକ ଠାରୁ ଛୋଟ ହୁଏ। ରିମାଇଣ୍ଡର ସବୁବେଳେ ଭାଜକ ପାଖରୁ କ'ଣ ହୁଏ ନା ଛୋଟ ହୁଏ, ତାଠୁ ବଡ଼ କେବେ ହେଇପାରିବନି। ଯେମିତି ମୁଁ ଗୋଟେ ଛୋଟ ଉଦାହରଣଟେ ଦେଉଛି। ଧରାଯାଉ ମୁଁ କହିଲି 15କୁ ତୁମେ ହରଣ କର 2ରେ, 2 7 14 ପର୍ଯ୍ୟନ୍ତ କାଟିଦେଲ, ରିମାଇଣ୍ଡର ରହିଲା କେତେ? 1। ତ ଏଇ ଯେଉଁ ରିମାଇଣ୍ଡରଟା ଭାଜକ ଠାରୁ, ମାନେ ଏଇଟା ହେଲା ଭାଜକ, ତ ଭାଜକ ଠାରୁ ଇଏ ସବୁବେଳେ କମ୍ ହିଁ ହେବ। କ'ଣ ପାଇଁ? ଏଠି ବେଶୀ ଆସିଗଲା, ମାନେ ଧରାଯାଉ 1 ବଦଳରେ 3 ଆସିଗଲା, ତ 3 ଆସିଲେ ପୁଣି ଆଉ ଥରେ 2 1 2 1 2 ପକେଇବ, ପୁଣି 1 ଆସିବ ନା ନାହିଁ? ତେଣୁ ଇଏ ଭାଜକ ପାଖରୁ ବେଶୀ ହେଲା ମାନେ ପୁଣି ହରଣ ହେଇଯିବ। ସେଥିପାଇଁ କୁହାଯାଏ ଯେ ରିମାଇଣ୍ଡର ବା ଭାଗଶେଷ ସବୁବେଳେ ଭାଜକ ଠାରୁ କ'ଣ ହୁଏ ନା ଛୋଟ ହୁଏ। ବୁଝିଗଲା ଏତିକି ପର୍ଯ୍ୟନ୍ତ? କ୍ଲିଅର? ତ ଏତିକି ନୋଟ୍ କରିବ, ଏଇ ପଏଣ୍ଟଟିକୁ ନୋଟ୍ କରିକି ରଖିବ। ହେଲା, ଚାଲ ଏବେ ଆମେ ଆଉ ଗୋଟେ ନୂଆ ଜିନିଷ କିଛି ଶିଖିବା। ହେଲା, ଚାଲ ଦେଖ ପିଲାମାନେ, ଆମେ ଏବେ ଶିଖିବା ପଜିଟିଭ୍ ରିମାଇଣ୍ଡର ଆଉ ନେଗେଟିଭ୍ ରିମାଇଣ୍ଡର ବିଷୟରେ ଆମେ ଟିକେ ଶିଖିବା। Positive remainder and negative remainder. ହେଲା, ତୁମେ କହିବ, ସାର୍, ଇଏ ପଜିଟିଭ୍ ରିମାଇଣ୍ଡର ଆଉ ନେଗେଟିଭ୍ ରିମାଇଣ୍ଡର କ'ଣ? ରିମାଇଣ୍ଡର ମାନେ ତ ଆମେ ଜାଣିଛୁ ଭାଗଶେଷ, ପୁଣି ପଜିଟିଭ୍ ରିମାଇଣ୍ଡର କ'ଣ ଆଉ ନେଗେଟିଭ୍ ରିମାଇଣ୍ଡର କ'ଣ, ଟିକେ ବୁଝାଉନାହାନ୍ତି। ଦେଖ ପିଲାମାନେ, ଆମେ ଯେବେ ବି ହରଣ କରୁଛୁ, ଯେମିତି ଧରାଯାଉ ମୁଁ କହିଲି 25କୁ ହରଣ କର 4ରେ, ହେଲା, ତୁମେ ସାଙ୍ଗେ ସାଙ୍ଗେ 4 6 24 ପକେଇଦେଲ, ଏ ସାର୍ ଭାଗଶେଷ ଆସିଗଲା କେତେ? 1। ହେଲା, ତ ଏଇ ଯେଉଁ ଲାଷ୍ଟରେ 1 ଭାଗଶେଷ ଆସିଲା, ତା ପୂର୍ବରୁ ଚିହ୍ନ କିଛି ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି ଖାଲି। 1 ମାନେ ଯାହା, +1 ମାନେ ସେଇଆ। ତା ମାନେ ଏଇ ନର୍ମାଲ ହରଣ କଲେ ଯେଉଁ ଭାଗଶେଷ ଆସୁଛି, ଏଗୁଡ଼ା ସବୁ ପଜିଟିଭ୍ ରିମାଇଣ୍ଡର ଆସୁଛି। କିନ୍ତୁ ପିଲାମାନେ, ନେଗେଟିଭ୍ ରିମାଇଣ୍ଡର ବି ଆସିବ, ହେଲା, କିନ୍ତୁ ସେଇଟାକୁ ଆମେ ଜେନେରାଲି ମ୍ୟାଥମେଟିକ୍ସରେ ୟୁଜ୍ କରୁନାହିଁ। କିନ୍ତୁ ଆମେ ଏବେ ୟୁଜ୍ କରିପାରିବା କମ୍ପିଟେଟିଭ୍ ଏକ୍ଜାମ୍ରେ ଇଜିଲି କାଲକୁଲେସନ୍ କରିବା ପାଇଁ। କେମିତି? ଦେଖ, ସେଇ 25କୁ ଆମେ ଯଦି 4ରେ ହରଣ କରୁଛେ, ପିଲାମାନେ ମୋତେ ଗୋଟେ କଥା କହିଲ, ମୁଁ ଯଦି 25ରେ 1 କମେଇ ଦେବି, 25ରେ ମୁଁ ଯଦି 1 କ'ଣ କରିଦେବି, କମେଇକି ଲେଖିଦେବି, ହେଲା, ତାହେଲେ ଆମର ଏଇଟା 1 କମେଇକି ଲେଖିଲେ 24 ହେବ। ହେଲା, ତ 4 6 କେତେ ପକେଇଦେଲ? 24। ହେଲା, ଏଇଟା ମୁଁ ଆଉ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି, ଏଇଟାରେ କନଫ୍ୟୁଜ୍ ହେଇଯିବ। ହେଲା, ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି, ଦେଖ। ଧରାଯାଉ 24କୁ ଆମେ 5ରେ ହରଣ କରିବା। ହେଲା, 5 ଚଉ 20 ପର୍ଯ୍ୟନ୍ତ ତୁମେ ନର୍ମାଲ ହରଣ କରି ଶିଖିଛ। ଭାଗଶେଷ କେତେ ଆସିବ? 4। ଖାଲି 4 ମାନେ +4। ଏଇଟା ତ ସାର୍ ପଜିଟିଭ୍ ରିମାଇଣ୍ଡର ଆସିଲା। କିନ୍ତୁ ପିଲାମାନେ, ଏଇ 24କୁ ମୁଁ ଯଦି ସେଇ 5 କପଣିକାରେ ହିଁ 5 ପଞ୍ଚା 25 ପକେଇଦେବି, ତାହେଲେ କ'ଣ ହେବ? ତୁମେ କହିବ, ସାର୍, ଏଇଠି ଆପଣ ତ 1 ବଢ଼େଇକି ପକେଇ ଦେଇଛନ୍ତି, 5 ପଞ୍ଚା 25। ତେଣୁ ଇଏ 25 ପକେଇଲା ମାନେ 24ରୁ 25 ଗଲେ କେତେ ଆସିବ? -1। ତ ଏଇ ଯେଉଁ -1 ଯେଉଁ ଆସିଲା, ଏଇଟା ନେଗେଟିଭରେ ଆସିଲା କି ନାହିଁ ରିମାଇଣ୍ଡରଟା? ତେଣୁ ୟାକୁ ଆମେ କହିବା କ'ଣ? ନେଗେଟିଭ୍ ରିମାଇଣ୍ଡର। ଏବେ ବୁଝିଗଲା? ତେଣୁ ନେଗେଟିଭ୍ ରିମାଇଣ୍ଡର କେତେବେଳେ ଆସିବ? ଯେତେବେଳେ ଆମେ ହରଣ କରୁଥିବା ସଂଖ୍ୟା ପାଖରୁ ଟିକେ ବଡ଼ ସଂଖ୍ୟା ଆମେ ପକେଇଦେବା। ମୋ କଥା ବୁଝିଗଲା? ତ ଏଇଠି ମନେ ରଖିବ, ଷ୍ଟାର ଦେଇକି ଲେଖିଦେଉଛି। ହେଲା, ଆମେ ଏଠି କ'ଣ କଲେ? ବଢ଼େଇକି ପକେଇଲେ। ହେଲା, ତ ଏଇଠି ଲେଖିଦେଉଛି, ବଢ଼େଇକି ହରଣ କଲେ। ବଢ଼େଇକି ହରଣ କଲେ କ'ଣ ଆସେ ନା ନେଗେଟିଭ୍ ରିମାଇଣ୍ଡର ଆସେ। ମନେ ରହିଲା? ଏଇ କଥାଟି ମୋର ମନେ ରଖିଥିବ, ଏବେ ଆଗକୁ ବହୁତ ସାରା ପ୍ରଶ୍ନ ଆମେ କରିବା। ହେଲା, ବଢ଼େଇକି ହରଣ କଲେ, ଏଇଠି ଯେମିତି 24 ଥିଲା, ଆମେ ବଢ଼େଇକି ପକେଇଲେ, 5 ପଞ୍ଚା 25 ପକେଇଲେ, ବୁଝିଗଲା? ତେଣୁ ବଢ଼େଇକି ପକେଇଲେ ସେଠି ନେଗେଟିଭ୍ ରିମାଇଣ୍ଡର ଆସିବ। ଆମେ ଯଦି କମେଇକି ପକେଇବା, କମେଇକି ହରଣ କରିବା, କମେଇକି ମାନେ ଯେମିତି ଏଠି 4 6 24, 1 କମ୍ କରିକି ପକେଇଲ, ଭାଗଶେଷ କ'ଣ ପଜିଟିଭରେ ଆସିଲା। ତେଣୁ କମେଇକି ହରଣ କଲେ ଆମର ପଜିଟିଭ୍ ରିମାଇଣ୍ଡର ଆସିଥାଏ। ବୁଝିଗଲା? ତ ଏଇ ଦୁଇଟି ପଏଣ୍ଟକୁ ଟିକେ ଖାତାରେ ନୋଟ୍ କରିକି ରଖିଥିବ। ହେଲା, ଚାଲ ଏବେ ଆମେ କିଛି କ୍ୱେଶ୍ଚନ୍ କରିବା, ପୁରା ପ୍ରାକ୍ଟିସ୍ ହେଇଯିବ ଇଏ ପଜିଟିଭ୍ ଆଉ ନେଗେଟିଭ୍ ରିମାଇଣ୍ଡର। ହେଲା, ଦେଖ, ସେଇ ଉଦାହରଣଟିକୁ ହିଁ ମୁଁ ଆଉ ଥରେ ରିପିଟ୍ କରିକି ବୁଝେଇ ଦେଉଛି ତୁମକୁ। ହେଲା, ଆମେ 24କୁ ପିଲାମାନେ ଧରାଯାଉ 4ରେ ହରଣ କରୁଛେ, ତ 4 6 24 ପର୍ଯ୍ୟନ୍ତ କ'ଣ ହେଇଯାଉଛି? କଟିଯାଉ। ସରି ପିଲାମାନେ, 4ରେ, ମୁଁ 5ରେ ହରଣ କରିବା କଥା, 4ରେ କରିଦେଇଛି। ହଉ, 24କୁ ଆମେ ଯେତେବେଳେ ଏମିତି ଲେଖିଦେଉଛେ, 5ରେ ହରଣ କରୁଛେ ନା, 5 ଚଉ 20 ପର୍ଯ୍ୟନ୍ତ ଆମେ ଯେତେବେଳେ ପକେଇ ଦେଉଛେ, ସେତେବେଳେ କ'ଣ ହେଉଛି ନା 4 ପଜିଟିଭ୍ ରିମାଇଣ୍ଡର ଆସିଯାଉଛି। ତ ଏଇ ଯେଉଁ 5 ଚଉ 20 ପକେଇଲେ, 20ଟା ଏଇଆ ପାଖରୁ ଛୋଟ ଅଛି କି ନାହିଁ? ତାମାନେ ଆମେ କମେଇକି ପକେଇଛୁ, ତେଣୁ ପଜିଟିଭ୍ ରିମାଇଣ୍ଡର ଆସିଲା। ଏବେ ଆମେ ଏଇ 24କୁ ଯଦି ମୁଁ 1 ବଢ଼େଇକି 25 କରିଦେବି ପିଲାମାନେ, ତାହେଲେ ଏବେ 5 ପଞ୍ଚା 25 କଟିଯିବ କି ନାହିଁ? ତ ଏଇଠି ମୋତେ ବଢ଼େଇବା ପାଇଁ ପଡ଼ିଲା, ତାହେଲେ ଯାଇକି ଇଏ ହରଣ ହେଲା। ତେଣୁ ଇଏ କ୍ଷେତ୍ରରେ ନେଗେଟିଭ୍ ରିମାଇଣ୍ଡର କ'ଣ ଆସିବ? 1 ଆସିବ। ବୁଝିଗଲା? 5 ପଞ୍ଚା 25, 24ରୁ 25 ଗଲେ 1। ଯେତିକି ବଢ଼ଉଥିବ ସେତିକି ରିମାଇଣ୍ଡର। ଏଇଠି ଆମେ 1 ବଢ଼େଇଛେ, ତେଣୁ ନେଗେଟିଭ୍ ରିମାଇଣ୍ଡର -1 ଆସିବ। ଏଇଠି ଆମେ କ'ଣ କରିଛେ ନା ଏଇଠି ଆମେ 24 ଥିଲା, 4 ପଞ୍ଚା 20, ମାନେ 4 କମେଇଲେ, ତେଣୁ ଏଇଠି ପଜିଟିଭ୍ ରିମାଇଣ୍ଡର। ଏଇଠି ଦେଖ, 4 କମଉଛ, -4 କମେଇଲ, ତେଣୁ ପଜିଟିଭ୍ ରିମାଇଣ୍ଡର +4 ଆସିଲା। ଏଇଠି +1 ବଢ଼େଇଲ, ନେଗେଟିଭ୍ ରିମାଇଣ୍ଡର ମାଇନସ୍। ଏଇଠି ଯାହା କରିବ, ତାର ଓଲଟା ଆସିବ ରିମାଇଣ୍ଡର। ମୋ କଥା ବୁଝିହେଲା? ଚାଲ, ଆଉ ଗୋଟେ ଉଦାହରଣ କରିବା। ହେଲା, ଦେଖ, ଆଉ ଗୋଟେ ଛୋଟ ଉଦାହରଣଟେ ନେବା। ଯେମିତି ଧରାଯାଉ ମୁଁ କହିଲି 99, ଗୋଟେ ସଂଖ୍ୟା ନେଇଯିବା ଆମେ 99। ମୁଁ କହିଲି 99କୁ ପିଲାମାନେ 18ରେ ହରଣ କରିକି ୟାର ପଜିଟିଭ୍ ରିମାଇଣ୍ଡର ଆଉ ନେଗେଟିଭ୍ ରିମାଇଣ୍ଡର ଆମେ ବାହାର କରିବା। ହେଲା, ପିଲାମାନେ, ମୋତେ କହିଲ, ଏଇ 99ରେ ମୁଁ ଯଦି 9 କମ୍ କରିଦେବି, ମାଇନସ୍ କରିଦେବି, ହେଲା, ତାହେଲେ 90 ହେଇଯିବ। 90 ହେଇଗଲେ 18 ପଞ୍ଚା 90 ଆରାମରେ କ'ଣ ହେଇଯିବ? କଟିଯିବ, ହଁ କି ନାହିଁ? 18 ପଞ୍ଚା 90 ପର୍ଯ୍ୟନ୍ତ କଟିଯିବ। ତେଣୁ ଯେହେତୁ 9 କମେଇଲି, ତେଣୁ ଏଠି ପଜିଟିଭ୍ ରିମାଇଣ୍ଡର +9 ଆସିଯିବ। ଏବେ ଏଇ 99ରେ ମୁଁ ଯଦି 9 ପ୍ଲସ୍ କରିଦେବି, ତାହେଲେ ଇଏ ତୁମର ହେଇଯିବ କେତେ? 108 ହେଇଯିବ, 108 ହେଇଯିବ। ହେଲା, ତ ଏବେ 18ରେ ଆରାମରେ ଇଏ କ'ଣ ହେଇଯିବ? କଟିଯିବ। ହେଲା, କେତେ ହେବ? 18 ହେଲେ 18, 18 ପଞ୍ଚା 90, 18 6 108, 18 6। ଆଚ୍ଛା ପିଲାମାନେ, ଏଇଠି କେଉଁଠି ଭୁଲ କରିଛି। ଓହୋ, ଏଇଠି 18 ପଞ୍ଚା 90। ସରି ପିଲାମାନେ, ଟିକେ ଏଇଠି ମିଷ୍ଟେକ୍ ହେଇଗଲା। ହେଲା, ଏଇଠି ଯଦି ଆମେ 18 6 109 ବଢ଼େଇ ଦେଲେ ଏଇଠି 108 ହେଇଯିବ। 18 6 108 ଆରାମରେ କ'ଣ ହେଇଯିବ? ହରଣ ହେଇଯିବ। ତ 9 ବଢ଼େଇବା ଦ୍ୱାରା ହରଣ ହେଇଯାଉଛି, ତେଣୁ ଏଇଠି ନେଗେଟିଭ୍ ରିମାଇଣ୍ଡର ଆମର ଆସିବ -9। ବୁଝିଗଲା ଏବେ ପଜିଟିଭ୍ ନେଗେଟିଭ୍ ରିମାଇଣ୍ଡର? ହେଲା, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି। ଦେଖ, ଧରାଯାଉ ମୁଁ 2295 ଲେଖିଲି। ମୁଁ କହିଲି ୟାକୁ ପିଲାମାନେ 23ରେ ହରଣ କର, ପଜିଟିଭ୍ ରିମାଇଣ୍ଡର ଆଉ ନେଗେଟିଭ୍ ରିମାଇଣ୍ଡର କେତେ ଆସୁଛି ମୋତେ କୁହ। ତୁମେ କହିବ, ସାର୍, ଗୋଟେ କାମ କରିବା, ଏ 2295ରେ ଆମେ ଯଦି 5 ବଢ଼େଇ ଦେବା, ତାହେଲେ ଇଏ 2300 ହେଇଯିବ। ଆଉ 2300 ହେଇଗଲା ମାନେ ଆରାମରେ ସାର୍ 23ରେ କଟିଯିବ। ତେଣୁ 5 ବଢ଼େଇଲେ ଇଏ କଟିଯାଉଛି, ତେଣୁ ଏଇଠି ନେଗେଟିଭ୍ ରିମାଇଣ୍ଡର -5 ଆସିବ। 2295ରେ ପିଲାମାନେ ଆମେ ଏବେ ପଜିଟିଭ୍, ଆଚ୍ଛା, ଏଇଠି ଗୋଟେ ଛୋଟିଆ ବଢ଼ିଆ ଜିନିଷଟା ଆମେ ଶିଖିବା। ପଜିଟିଭ୍ ରିମାଇଣ୍ଡର ବାହାର କଲା ବେଳକୁ ପ୍ରୋବ୍ଲେମ୍ ହେବ। ଏବେ ଦେଖ, ଏଇଠି ଲକ୍ଷ୍ୟ କର, ପଜିଟିଭ୍ ରିମାଇଣ୍ଡର ଆଉ ନେଗେଟିଭ୍ ରିମାଇଣ୍ଡର ଚିହ୍ନକୁ ଧରନି ତୁମେ, ଦୁଇଟା ଯାକକୁ ମିଶାଇ ଦେଲେ କ'ଣ ଏଇ ଭାଜକ ସହିତ ସମାନ ହେଉନାହିଁ? ତୁମେ କହିବ, ହଁ ସାର୍। ଏଠି ବି ସେମିତି ପଜିଟିଭ୍ ଆଉ ନେଗେଟିଭ୍ ରିମାଇଣ୍ଡରକୁ ଆମେ ଯଦି ମିଶାଇ ଦେବା, ହେଲା, ସାଇନ୍କୁ ପ୍ଲସ୍ ମାଇନସ୍କୁ ଦେଖିବନି। 9 9 ସିମ୍ପଲ୍ କେତେ? 18। ଭାଜକ ସହିତ ସମାନ ହେଉନି? ତେଣୁ ଏପଟେ ପଜିଟିଭ୍ ରିମାଇଣ୍ଡର ଆମେ ସାର୍ ଜାଣିନାହିଁ, କିନ୍ତୁ ଆମେ ଜାଣିଛୁ ପଜିଟିଭ୍ ଆଉ ନେଗେଟିଭ୍ ରିମାଇଣ୍ଡରକୁ ମିଶାଇ ଦେଲେ ଏ ଭାଜକ ସହିତ ସମାନ ହେବ। ତାମାନେ ୟା ସହିତ 5କୁ ମିଶାଇଲେ 23 ହେବ। ତାହେଲେ ଏଇଠି କେତେ ହେବ କହିଲ? ତୁମେ କହିବ, 100%। 23ରୁ 5 ଗଲେ 18। ତାମାନେ ସାର୍ ପଜିଟିଭ୍ ରିମାଇଣ୍ଡର ଏଇଠି 100% କେତେ ଆସିବ? 18। ବୁଝିଗଲା? ଏବେ ଶିଖ, କେବଳ ପଜିଟିଭ୍ ନେଗେଟିଭ୍ ରିମାଇଣ୍ଡର କାଢ଼ି ଶିଖ। ବୁଝିଗଲା? ଏଗୁଡ଼ା ସବୁ ଆମେ କେତେ ସୁନ୍ଦର ପ୍ରଶ୍ନରେ ୟୁଜ୍ କରିକି ସଲ୍ଭ କରିବା ଦେଖିବୁ। ହେଲା, ଏତିକି ପର୍ଯ୍ୟନ୍ତ କ୍ଲିଅର? ଆଗକୁ ବଢ଼ିବା। ଚାଲ ଚାଲ, ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ସଲ୍ଭ କରିବା। ହେଲା, ଗୋଟେ ଛୋଟ ଏକ୍ଜାମ୍ପଲ୍ଟା ଆମେ ସଲ୍ଭ କରିବା। ମୁଁ ଲେଖିଲି 2498। ହେଲା, ଏହାକୁ ମୁଁ କହିଲି, ପିଲାମାନେ, 25ରେ ହରଣ କର, ରିମାଇଣ୍ଡର କେତେ ଆସିବ? ପଜିଟିଭ୍ ରିମାଇଣ୍ଡର କେତେ ଆସିବ ଆଉ ନେଗେଟିଭ୍ ରିମାଇଣ୍ଡର କେତେ ଆସିବ? ଆମେ ସାଙ୍ଗେ ସାଙ୍ଗେ କହିଦେଇପାରିବା। କେମିତି ନା ସାର୍, 2498 ଅଛି, ଆମେ ଯଦି ଏଇଠି ଗୋଟେ କାମ କରିବା, 2 ବଢ଼େଇ ଦେବା, ତାହେଲେ ଏଇଟା ସାର୍ 2500 ହେଇଯିବ। 2500 ହେଲା ମାନେ ସାର୍ ଆରାମରେ କଟିଯିବ। ତେଣୁ 2 ବଢ଼େଇଲେ ଏଇଟା ଯେହେତୁ ହରଣ ହେଇଯାଉଛି, ତେଣୁ ଆମର -2। ଏଠି +2 କରିଛ ମାନେ ରିମାଇଣ୍ଡର -2 ଆସିଯିବ। ବୁଝିଗଲା? ସେମିତି ଏଇଠି ନେଗେଟିଭ୍ ରିମାଇଣ୍ଡର ଆମେ ଯଦି ପାଇଯାଇଛେ, ପଜିଟିଭ୍ ରିମାଇଣ୍ଡର ସାଙ୍ଗେ ସାଙ୍ଗେ ଆମେ କହିଦେଇପାରିବା। କେମିତି ନା ସାର୍, ଦୁଇଟା ପୁରା ରିମାଇଣ୍ଡର, ପଜିଟିଭ୍ ଆଉ ନେଗେଟିଭ୍ ରିମାଇଣ୍ଡର ମିଶିକି 25 ହେବ। ତେଣୁ ଗୋଟେ ଯଦି 2 ହେଲା, ତାହେଲେ ଆରଟା 100% 23 ହେଇଥିବ। ହେଲେ ସିନା 23 ଆଉ 2 ମିଶିକି 25 ହେବ। ତେଣୁ ଏଇଠି ପଜିଟିଭ୍ ରିମାଇଣ୍ଡର ଆସିଲା କେତେ? 23। ଆଉ ନେଗେଟିଭ୍ ରିମାଇଣ୍ଡର ଆସିଲା କେତେ? -2। ବୁଝିଗଲା? ତେଣୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଥିବ, ତୁମେ ପଜିଟିଭ୍ ରିମାଇଣ୍ଡର କାଢ଼ିବା ପାଇଁ ତୁମକୁ ବହୁତ ସାରା ହରଣ କରିବା ପାଇଁ ପଡ଼ିବ। କିନ୍ତୁ ସେଇ କ୍ଷେତ୍ରରେ ଆମେ ଯଦି ନେଗେଟିଭ୍ ରିମାଇଣ୍ଡର କାଢ଼ି ଦେଇକି କରିବା ନା, ତାହେଲେ ସାଙ୍ଗେ ସାଙ୍ଗେ ଆମେ ପଜିଟିଭ୍ ରିମାଇଣ୍ଡରଟିକୁ ବାହାର କରିଦେଇପାରିବା। ଏବେ ବୁଝିହେଲା ମୋ କଥା? ଚାଲ, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ହେଲା, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ 899କୁ ଆମେ 18ରେ ହରଣ କରିବା। ହେଲା, 18ରେ ହରଣ କଲେ କ'ଣ ହେବ? ଏବେ ଦେଖ। ପିଲାମାନେ, ଏଇଠି ଦେଖ, 899 ଅଛି। ମୁଁ ଯଦି 899ରେ +1 କରିଦେବି, ତାହେଲେ ଏଇଟା 900 ହେଇଯିବ। ଆଉ 900ରେ ହେଲା ମାନେ 18 ପଞ୍ଚା 90। ଇଏ ସାର୍ କଟିଯାଉଛି ପୁରା। ତେଣୁ +1 କଲେ ହରଣ ହେଇଯାଉଛି। ତେଣୁ ନେଗେଟିଭ୍ ରିମାଇଣ୍ଡର -1 ଆସିବ। ନେଗେଟିଭ୍ ରିମାଇଣ୍ଡର ପାଇଲ ମାନେ ପଜିଟିଭ୍ ରିମାଇଣ୍ଡର ସାର୍ ଦୁଇଟା ମିଶିଲେ 18 ହେବ। ଇଏ ଯଦି 1 ହେଲା, ତାହେଲେ ଇଏ ମିଶିକି କେତେ ହେବ? 17 ହେବ। ତେଣୁ ସାଙ୍ଗେ ସାଙ୍ଗେ ପଜିଟିଭ୍ ରିମାଇଣ୍ଡର 17 ପାଇଗଲ, ନେଗେଟିଭ୍ 1 ପାଇଗଲ। ତେଣୁ ଏଇ ନେଗେଟିଭ୍ଟା ପାଇଲ, ସେଥିପାଇଁ ସାଙ୍ଗେ ସାଙ୍ଗେ ପଜିଟିଭ୍ ରିମାଇଣ୍ଡର 17 ପାଇଗଲ। ନହେଲେ ତୁମେ 899କୁ 18ରେ ଏମିତି ହରଣ କଲା ବେଳକୁ ତୁମେ କେଉଁ କେଉଁ ପିଲା ତ 18କ ପଣିକିଆ ବି ଶିଖିନଥିବେ, ତାଙ୍କୁ ବଡ଼ ପ୍ରୋବ୍ଲେମ୍ ହେବ। ବୁଝିଗଲା? ତେଣୁ ପଜିଟିଭ୍ ରିମାଇଣ୍ଡର ପାଇବା ପାଇଁ ବହୁତ ଅସୁବିଧା ହେବ। ତେଣୁ ସେତେବେଳେ ତୁମକୁ ଏ ନେଗେଟିଭ୍ ରିମାଇଣ୍ଡର ହିଁ ବହୁତ ସାହାଯ୍ୟ କରିବ। ଏବେ କ୍ଲିଅରଲି ମୋ କଥା ବୁଝିଗଲା, କେମିତି ପଜିଟିଭ୍ ଆଉ ନେଗେଟିଭ୍ ରିମାଇଣ୍ଡର ବାହାର କରାହେଉଛି? ଚାଲ, ଏବେ ଆମେ ଏଇ ପଜିଟିଭ୍ ଆଉ ନେଗେଟିଭ୍ ରିମାଇଣ୍ଡରକୁ କିଛି କ୍ୱଶ୍ଚେନ୍ରେ ଆମେ ଆପ୍ଲାଏ କରିବା ଏବଂ କେମିତି ରିମାଇଣ୍ଡର ବାହାର କରାଯାଏ ଶିଖିବା। ହେଲା, ଦେଖ, କିଛି ପ୍ରଶ୍ନ ଏଇଠି ପିଲାମାନେ ମୁଁ ନେଇଛି ପ୍ରାକ୍ଟିସ୍ ପାଇଁ। ହେଲା, ଯେମିତି ଏଇସବୁ ପ୍ରଶ୍ନରେ ଆମକୁ ରିମାଇଣ୍ଡର ବାହାର କରିବାର ଅଛି। ହେଲା, ଟିକେ ଏଇ ପ୍ରଥମ ପ୍ରଶ୍ନଟିକୁ ଲକ୍ଷ୍ୟ କଲ ପିଲାମାନେ। ଏଇଠି ସାର୍ 1701 ଅଛି। ଆମେ ଯଦି ଏଇଠି -1 କରିଦେବା, ତାହେଲେ ଏଇଟା 1700 ହେଇଯିବ। 17ରେ ଆରାମରେ କଟିଯିବ। ସେମିତି ଏଇଠି 1702 ଅଛି। ଆଚ୍ଛା, -1 କଲ ମାନେ ଏଠି ରିମାଇଣ୍ଡର କ'ଣ ଆସିବ? +1 ଆସିବ, ହଁ ନା ନାହିଁ? ତୁମେ କହିବ ହଁ। ତାପରେ ସାର୍ ଗୁଣନ ଚିହ୍ନ ଅଛି ଏଇଠି। 1702ରେ ସେମିତି ଏଇଠି ଯଦି -2 କରିଦେବା ଆମେ, ତାହେଲେ ଇଏ 17ରେ ଆରାମରେ କଟିଯିବ। ଇଏ କଟିଯିବ 17ରେ। ତେଣୁ -2 କଲେ ହରଣ ହେଉଛି। ତେଣୁ ଏଇଠି ରିମାଇଣ୍ଡର +2 ଆସିବ। ଏଇଠି ଯାହା କରିବ, ତା ଓଲଟା ରିମାଇଣ୍ଡରଟା ଆସିବ। ବୁଝିଗଲା? ଗୁଣନ ଏଠି 1703 ଅଛି। -3 କରିଦେଲେ 1700 ହେଇଯିବ, ଆରାମରେ 17ରେ କଟିଯିବ। ତେଣୁ ଏଇଠି -3 କରୁଛ, ତେଣୁ ଏଠି +3 ରିମାଇଣ୍ଡର ଆସିଯିବ। ବୁଝିଗଲା କେମିତି ରିମାଇଣ୍ଡର କାଢ଼ିଲି? ଡିଭାଇଡେଡ଼ ବାଇ କେତେ ଅଛି? 17। ତାହେଲେ ଇଏ ଗୁଣନ କଲେ 2 1 2, 2 3 କେତେ ହେଇଗଲା? 6। ଡିଭାଇଡେଡ଼ ବାଇ କେତେ? 17। ପିଲାମାନେ, ଏଇ ଉପର ସଂଖ୍ୟାଟା ଯଦି ଏ ଭାଜକ ଠାରୁ ଛୋଟ ଥିବ ନା, ତାହେଲେ ସେଇ ସଂଖ୍ୟାଟା ହିଁ ରିମାଇଣ୍ଡର ହେବ। ବୁଝିଗଲା? ନହେଲେ ତୁମେ କ'ଣ 17ରେ ୟାକୁ ହରଣ କରିବ। 17ରେ କ'ଣ ହରଣ ହେବ 6 କି? 17 0 0 ହିଁ ପକେଇବ ତ ଭାଗଶେଷ 6 ଆସିବ କି ନାହିଁ? ସେଇ କଥାଟା ମୁଁ କହୁଛି। ଭାଜକ ପାଖରୁ ଯଦି ଇଏ ଛୋଟ ଥିବ ଭାଜ୍ୟଟା, ତାହେଲେ ସେଇ ଭାଜ୍ୟଟା ହିଁ ଆମର ରିମାଇଣ୍ଡର ହେଇଯିବ। ବୁଝିଗଲା ମୋ କଥା? ଚାଲ, ଏବେ ନେକ୍ସଟ ଆଗକୁ ତାପର ପ୍ରଶ୍ନଟିକୁ ସମାଧାନ କରିବା। ହେଲା, 2298 ଅଛି। ପିଲାମାନେ, ମୁଁ ଏଇଟାକୁ ଯଦି +2 କରିଦେବି, +2 କରିଦେଲେ କ'ଣ ହେବ? ଏଇଟା 2300 ହେଇଯିବ କି ନାହିଁ? ଆଉ 2300ଟା 4ରେ ଆରାମରେ କ'ଣ ହେଇଯିବ? କଟିଯିବ। କଟିବ ନା ନାହିଁ? ତୁମେ କହିବ ବିଲକୁଲ ସାର୍ କଟିଯିବ। ହେଲା, ତାହେଲେ ଏଇଠି ଆମେ କ'ଣ କଲୁ? ନହେଲେ ଏମିତି କଲେ ବି ହଉ, ଆଉ ଗୋଟେ ବି ମୁଁ ଉପାୟରେ କରିକି ଦେଖେଇଦେବି। ହେଲା, ଏଠି 4407 ଅଛି। ପିଲାମାନେ, ଆମେ ଯଦି ଏଇଠି 1 ବଢ଼େଇ ଦେବା, ହେଲା, ଆମେ ଯଦି ଏଇଠି, ଆଚ୍ଛା ପିଲାମାନେ, ଏଇଠି ଟିକେ ଏଇଠି +2 କଲେ, ତେଣୁ ରିମାଇଣ୍ଡର -2 ଆସିବ। ତୁମେ କହିବ ବିଲକୁଲ ସାର୍। ଏଇଠି 4407 ଅଛି। ମୁଁ ଯଦି ଏଇଠି +1 କରିଦେବି, ତାହେଲେ 4400 କେତେ ହେଇଯିବ? 8 ହେଇଯିବ, ହଁ ନା ନାହିଁ? ଆଚ୍ଛା, +1 ମୁଁ ଯେତେବେଳେ କରୁଛି ପିଲାମାନେ, 4408 ହେଇଯିବ। ଆଉ 4408 ହେଲେ ଇଏ 4ରେ ଆରାମରେ କଟିଯିବ। +1 କରିଛି, ତେଣୁ -1 ରିମାଇଣ୍ଡର ଆସିବ। ତେଣୁ 2 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଗୁଣନ ହେଇକି। 2 1 କେତେ ହେଇଯିବ? 2। ତେଣୁ ରିମାଇଣ୍ଡର ଆସିଯିବ 2। 2 ଯେହେତୁ 4ଠୁ ଛୋଟ ଅଛି, ତେଣୁ 2 ହିଁ ଆମର ରିମାଇଣ୍ଡର ହେବ। ବୁଝିଗଲା? ଆଚ୍ଛା, ଆଉ କିଛି ପିଲା କହୁଥିବେ, ସାର୍ ୟାକୁ ଆମେ ଏମିତି ବି ତ କରିପାରିବା। କେମିତି? ଏଇଟା ଲିଭଉଛି, ଲେଖିନେଲ। ଚାଲ, ଏବେ ୟାକୁ ଆମେ ଆଉ ଗୋଟେ ଉପାୟରେ କରିପାରିବା। ସାର୍ ଗୋଟେ କାମ କରନ୍ତୁ, 4ର ବିଭାଜ୍ୟତା ସୂତ୍ର କହୁଛି ଲାଷ୍ଟର ଦୁଇଟା ଅଙ୍କକୁ ହିଁ କେବଳ ହରଣ କରାଯାଏ। ତେଣୁ 98 ତ 4ରେ ହରଣ ହେବନି। କିନ୍ତୁ ପିଲାମାନେ, ଏଇ 98କୁ ମୁଁ ଯଦି 96 କରିଦେବି, 96 କରିଦେଲେ ଆରାମରେ କ'ଣ ହେଇଯିବ? 4ରେ କଟିଯିବ କି ନାହିଁ? 4 ଦୁଣେ 8, ଏ ସାର୍ 1 6, 4 ଚଉ 16, ଆରାମରେ କ'ଣ ହେଇଯାଉଛି? କଟିଯାଉଛି। ତେଣୁ ଏଇ 98କୁ ମୁଁ ଯଦି 96 କରିଦେବି, ତାମାନେ 2 କମେଇ ଦେବି। ବୁଝିଗଲା? 2 କମେଇ ଦେଲେ କ'ଣ ହେଇଯିବ ନା ଇଏ ସାର୍ କଟିଯିବ। ତେଣୁ 2 ଯେହେତୁ କମଉଛି, ତେଣୁ 2 କମେଇଲେ ଇଏ ହରଣ ହେଇଯାଉଛି। ତେଣୁ ପଜିଟିଭ୍ ରିମାଇଣ୍ଡର +2 ଆସିବ। ଏଇଠି -2 କଲ ମାନେ ରିମାଇଣ୍ଡର +2 ଆସିବ। ଏମିତି 4407ରେ ଲାଷ୍ଟରେ ସାର୍ 07 ଅଛି। ମୁଁ ଯଦି ଏଇଠି +1 କରିଦେବି, ତାହେଲେ କ'ଣ ହେବ ନା ଇଏ ସାର୍ 08 ହେଇଯିବ। ଆଉ 08ଟା ଆରାମରେ 4ରେ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ +1 କରିଲେ ହେଉଛି, ତେଣୁ ରିମାଇଣ୍ଡର ଆସିବ ଏଠି -1। ଏଇଠି +1 ଥିଲା, ଏଠି -1। ଯେଠି ଯାହା କରିବ, ଏଠି ତା ଓଲଟା କରିବ। ତେଣୁ ଆମେ ପାଇଗଲେ ଦୁଇଟାକୁ ଗୁଣ, ଏଇଠି ଗୁଣନ ଚିହ୍ନ ଅଛି, ଗୁଣନ କଲେ ତାହେଲେ ଇଏ ସାର୍ ଗୁଣନ କଲେ ଡିଭାଇଡେଡ଼ ବାଇ 4 ଅଛି। 2 1 2, ଆଉ ଇଏ ସାର୍ ପ୍ଲସ୍ ଗୁଣନ ମାଇନସ୍, -2 ଡିଭାଇଡେଡ଼ ବାଇ କେତେ? 4। ପିଲାମାନେ, ନେଗେଟିଭରେ ଯେତେବେଳେ ରିମାଇଣ୍ଡର ଆସିବ ନା, ସବୁବେଳେ ମନେ ରଖିବ, ଯେବେ ବି ତୁମେ ନେଗେଟିଭରେ କ'ଣ ଆସିବ ନା ରିମାଇଣ୍ଡର ଆସିବ, ସେ ନେଗେଟିଭ ରିମାଇଣ୍ଡରଟାକୁ ସବୁବେଳେ ଯାହା ଦ୍ୱାରା ହରଣ କରୁଥିବ ସେଇଠୁ ମାଇନସ୍ କରିଦେବ। ଆମେ 4ରୁ ହରଣ କରୁଛୁ, ତେଣୁ 4ରେ 2 ମାଇନସ୍ କରିଦେବା। ଇଏ ସାର୍ 2 ଆସିଯିବ ଆମର କ'ଣ ଆନ୍ସର୍। ବୁଝିଗଲା? ୟା ପୂର୍ବରୁ ବି ତ ଆମେ ସେଇଆ କରିଥିଲେ। ହେଲା, ଏଠି କ'ଣ କରିଥିଲେ ନା 98 ଥିଲା, ଏଠି କ'ଣ କରିଦେଇଥିଲେ? 2 ବଢ଼େଇ ଦେଇଥିଲେ। 2 ବଢ଼େଇଲେ ଏଇଟା 2300 ହେଇଯାଇଥିଲା। ତେଣୁ 2 ବଢ଼େଇଲେ, ତେଣୁ ନେଗେଟିଭ୍ ରିମାଇଣ୍ଡର -2 ଆସିଥିଲା। ଏଠି ଆମେ 1 ବଢ଼େଇଲେ, ତେଣୁ ନେଗେଟିଭ୍ ରିମାଇଣ୍ଡର କେତେ ଆସିବ? -1। ତେଣୁ ଦୁଇଟା ଗୁଣନ କରିକି 2 1 2 ଆମେ କରିଥିଲେ କି ନାହିଁ? ବାସ୍। ତେଣୁ ସେଆଡ଼ୁ ପଜିଟିଭ୍ ଆଡ଼ୁ କର, ନେଗେଟିଭ୍ ଯେଉଁ ଆଡ଼ୁ କଲେ ବି ଆମର ଆନ୍ସର୍ ବାହାରିବ। ବୁଝିଗଲା? ଚାଲ, ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଏବେ ଆଉ ଟିକେ କ୍ଲିଅର୍ ତୁମେ ବୁଝିଯିବ। ହେଲା, ଏଇଠି ଦେଖ, 1999 ଅଛି। ୟାକୁ ଆମେ 25ରେ ହରଣ କରିବା। ସାର୍, ଗୋଟେ କାମ କରୁନାହାନ୍ତି, ଏଇଠି 25ର ହରଣ କହୁଛି, ଲାଷ୍ଟର ଦୁଇଟା ଅଙ୍କକୁ ଦେଖାଯାଏ। ତେଣୁ 99 ଅଛି, ଏଇଠି ଯଦି ମୁଁ 00 କରିଦେବି, ତାମାନେ 1999ରେ ଆମେ ଯଦି +1 କରିଦେବା, ଏଇଟା 2000 ହେଇଯିବ କି ନାହିଁ? ତୁମେ କହିବ, ହଁ ସାର୍, 2000। 2000 ହେଇଗଲା ମାନେ 25ରେ ଇଏ ସାଙ୍ଗେ ସାଙ୍ଗେ କଟିଯିବ। ତେଣୁ +1 କଲେ ହରଣ ହେଉଛି, ତେଣୁ ନେଗେଟିଭ୍ ରିମାଇଣ୍ଡର ଆସିବ ଏଠି -1। ସେମିତି ଏଠି ପିଲାମାନେ, 3999 ଅଛି, ଯଦି ମୁଁ +1 କରିଦେବି, ଏଇଟା 4000 ହେଇଯିବ। 4000 ହେଲେ ଆରାମରେ ସିଏ କଟିଯିବ। 4000 ଲାଷ୍ଟକୁ ଦୁଇଟା ଜିରୋ ଆସିବ, ହଁ କି ନାହିଁ? 25ରେ କଟିଯିବ। ତେଣୁ +1 କଲେ ହରଣ ହେଉଛି, ତେଣୁ ଏଠି ବି ସାର୍ ନେଗେଟିଭ୍ ରିମାଇଣ୍ଡର ଆସିଲା। ହେଲା, ଦୁଇଟାକୁ ଗୁଣନ କଲ ବାଇ କେତେ କରିବା? 25। ତାହେଲେ ଗୁଣନ କଲେ ମାଇନସ୍ ମାଇନସ୍ ପ୍ଲସ୍, ଇଏ 1 ଗୁଣନ 1 1, ବିଭକ୍ତ କେତେ ହେଇଯିବ? 25। ହେଲା ତ, ଯେହେତୁ 1ଟା ଏଇ 25 ପାଖରୁ ଛୋଟ ଅଛି, ତେଣୁ ସେ 1 ହିଁ ଆମର ରିମାଇଣ୍ଡର ହେଇଯିବ। କ'ଣ ପାଇଁ? ହରଣ ତ ହେବନି, 25 ଶୂନ୍ୟ ଶୂନ ପଡ଼ିବ, ରିମାଇଣ୍ଡର 1 ଆସିଯିବ। ବୁଝିହେଲା? ସେମିତି ଏଇ ପ୍ରଶ୍ନକୁ ଯଦି ସମାଧାନ କରିବା ସାର୍, 1753 ଅଛି। ଆମେ ଜାଣିଛୁ 17 1 17 ହୁଏ, 17 ତିରି 51 ହୁଏ, ହଁ କି ନାହିଁ? ପିଲାମାନେ, ଏଇ ସଂଖ୍ୟାକୁ ଆଉ ଏଇଗୁଡ଼ାକୁ ହରଣ କରିବା ଆମେ ଯଦି, ଏଇଠି ଲକ୍ଷ୍ୟ କର ପିଲାମାନେ, 85 ଗୋଟେ ସଂଖ୍ୟା ଏଇଠି ମଝିରେ ଆସୁଛି କି ନାହିଁ? 17 ପଞ୍ଚା ଇଏ 85, କଟିଯିବ କି ନାହିଁ? ପିଲାମାନେ, ଯେତୋଟି ସଂଖ୍ୟା ଥାଉ, ସେ ସଂଖ୍ୟା ଭିତରୁ ଗୋଟିଏ ବି ସଂଖ୍ୟା ଯଦି ହରଣ ହେଇଯିବ ନା, ତାହେଲେ ଭାଗଶେଷ 0 ଆସିଯିବ। ବୁଝିଗଲା? ଯେମିତି ମୁଁ ଆଉ ଗୋଟେ ଛୋଟ ଉଦାହରଣଟେ ଦେଉଛି। ଧରାଯାଉ 8 ଗୁଣନ 7 ଲେଖା ହେଇଛି, ଡିଭାଇଡେଡ଼ ବାଇ 2 ଲେଖା ହେଇଛି। ଏଇଠି ପିଲାମାନେ, ମୋତେ ଦୁଇଟା ଯାକ ସଂଖ୍ୟାକୁ ହରଣ କରିବାର ଆବଶ୍ୟକ ନାହିଁ। କେବଳ ମୁଁ 2 ଚଉ 8, ଏଇ ଦୁଇଟା ଭିତରୁ ଗୋଟେ ସଂଖ୍ୟା 8ଟା ଦେଖ, 2ରେ କ'ଣ ହେଇଗଲା? କଟିଗଲା। ତେଣୁ 8 ଯଦି 2ରେ କଟିଗଲା, ତାହେଲେ ଆମର ଇଏ 4 ସତାଇ କେତେ? 28 ଆସିବ ରିମାଇଣ୍ଡର, ହଁ କି ନାହିଁ? ତେଣୁ ଗୋଟିଏ ସଂଖ୍ୟା ବି ହରଣ, ସରି, 28 କହୁଛି ପିଲାମାନେ, ଏଟାକୁ ଲିଭେଇ ଦେବା। 28 ନୁହଁ, 0 ଆସିବ ରିମାଇଣ୍ଡର। କ'ଣ ପାଇଁ? ଗୋଟିଏ ସଂଖ୍ୟା ବି କଟିଗଲେ ସିଏ ହରଣ ହେଇଯିବ। ନହେଲେ ଏମିତି ବି କରିପାରିବ। 8, ଏଇଠି 8 ଥିଲା, 8 ସତାଇ କେତେ ହେବ? 56। 56କୁ ତୁମେ 2ରେ ହରଣ କଲେ ହେବ କି ନାହିଁ? ଲାଷ୍ଟରେ ପୁରା 6 ଆସୁଛି। ଇଏ ଆରାମରେ ସାର୍ ହରଣ ହେଇକି ଭାଗଶେଷ 0 ଆସିବ। ସେଇ କଥା, ଯେତେଟା ସଂଖ୍ୟା ଥାଉ, ସେଇ ଭିତରୁ ଗୋଟିଏ ବି ସଂଖ୍ୟା ହରଣ ହେଇଗଲା ମାନେ ନା ସେ ଭାଗଶେଷ 0 ଆସିଯିବ। ସେମିତି ଏଠି 17 ପଞ୍ଚା 85, ଏ ସାର୍ କଟିଯାଉଛି। ତାମାନେ ଗୋଟିଏ ବି ସଂଖ୍ୟା କଟିଗଲେ ଭାଗଶେଷ 0 ଆସିବ। ବୁଝିହେଲା? ତେଣୁ ଏଠି ପଜିଟିଭ୍ ନେଗେଟିଭ୍ ରିମାଇଣ୍ଡର କାଢ଼ିବାର କୌଣସି ଆବଶ୍ୟକତା ନାହିଁ। ବୁଝିହେଲା? ଏଇ ପ୍ରଶ୍ନଟାକୁ ହିଁ ଆମେ ଆଉ ଟିକେ ଚେଞ୍ଜ କରିକି ଯଦି କରିବା, କେମିତି ହେବ ଦେଖ। ହେଲା, ଦେଖ, ଏଇଠି ମୁଁ ସେଇ ପ୍ରଶ୍ନଟାକୁ ହିଁ ନେଇଛି, ଟିକେ ଜଷ୍ଟ ଚେଞ୍ଜ କରିଦେଇଛି। ହେଲା, ଏଇଠି ପିଲାମାନେ ଲକ୍ଷ୍ୟ କର। ହେଲା, ଏ ସଂଖ୍ୟାରେ ଏଇଠି 17ରେ କୌଣସି ସଂଖ୍ୟା କାଟିଲେ ଇଏ କଟିବ କି? କ'ଣ କହିବ ସାର୍? ବିଲକୁଲ ସାର୍, ଏଇଠି ପୁରା 1751 ଅଛି, ଇଏ 17ରେ କଟିଯିବ। 17 1 17, ଏ ସାର୍ 0, 17 ତିରି 51, ହଁ ନା ନାହିଁ? ତାହେଲେ ଏଇଠି ଦେଖ, ଚାରିଟା ସଂଖ୍ୟା ଅଛି, କିନ୍ତୁ ଚାରିଟା ସଂଖ୍ୟା ଭିତରୁ ଇଏ ସାର୍ କଟିଗଲା ପରା। କଟିବ ନା ନାହିଁ? 1751ଟା, 17 1 17, ରହିଲା 0, 17 ତିରି କେତେ? 51। ଇଏ ତ ସାର୍ ଆରାମରେ କଟିଯାଉଛି। ତେଣୁ ଗୋଟିଏ ବି ସଂଖ୍ୟା କଟିଲା ମାନେ ଇଏ ରିମାଇଣ୍ଡର କେତେ ଆସିଯିବ? 0। ତେଣୁ ବାକି ଗୁଡ଼ାର ଏଇଠି ପଜିଟିଭ୍ ନେଗେଟିଭ୍ ରିମାଇଣ୍ଡର କାଢ଼ିବାର ଆବଶ୍ୟକ ନାହିଁ। ଏବେ ବୁଝିଗଲା ମୋ କଥା? ଚାଲ, ଏଇ ପ୍ରଶ୍ନଟାକୁ ମୁଁ ଟିକେ ଚେଞ୍ଜ କରିଦେଉଛି। ଦେଖ, ଏଠି ତ 1751 ବଦଳରେ ମୁଁ ଯଦି ଏଇଠି 1753 ଲେଖିଦେଲି, ହେଲା, 1753 ଲେଖିଦେଲି, ଏବେ ପିଲାମାନେ କଟିବ କି? ତୁମେ କହିବ, ନା ସାର୍, ଏବେ ତ ଗୋଟିଏ ବି ସଂଖ୍ୟା କଟୁନାହିଁ। ତେଣୁ ଏବେ ଆମକୁ ପଜିଟିଭ୍ ଆଉ ନେଗେଟିଭ୍ ରିମାଇଣ୍ଡର ୟୁଜ୍ କରିବା ପାଇଁ ପଡ଼ିବ। କେମିତି ପିଲାମାନେ? 1753 ଅଛି, ମୁଁ ଯଦି ଏଇଠୁ 53ରୁ, ମୁଁ ଯଦି 1753ରୁ ମୁଁ ଯଦି 2 ଏଠି କ'ଣ କରିଦେବି? କମେଇ ଦେବି। ହେଲା, 2 ଯଦି ମୁଁ ଏଠି କମେଇ ଦେବି, 1751 ହେଇଯିବ କି ନାହିଁ? ତୁମେ କହିବ, ବିଲକୁଲ ସାର୍ ହେଇଯିବ, 1751 ହେବ। ତାହେଲେ ଯେହେତୁ -2 କଲେ ଏଇଟା ହରଣ ହେଇଯାଉଛି, ତେଣୁ ରିମାଇଣ୍ଡର ଆସିବ ଆମର କ'ଣ? +2 ଆସିବ ରିମାଇଣ୍ଡର। ବୁଝିଗଲା? ମାନେ 1700 ଏଇଠି କେତେ ଅଛି? 49 ଅଛି। 1749 ଯଦି ଅଛି ପିଲାମାନେ, ଏଇଠି ଯଦି ଆମେ +2 କରିଦେବା, ତାହେଲେ 1751 ହେଇଯିବ। ଆଉ ସିଏ ଆରାମରେ 17ରେ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ +2 କଲେ ହରଣ ହେଉଛି। ତେଣୁ ଏଇଠି ସାର୍ ନେଗେଟିଭ୍ ରିମାଇଣ୍ଡର ଆସିଯିବ -2। ଗୁଣନ 83 ଅଛି, ଏଇଠି +2 କରିଦେଲେ ଏଇଟା 85 ହେଇଯିବ, 17ରେ ଆରାମରେ କଟିଯିବ। ତେଣୁ +2 କଲେ କଟିବ, ତେଣୁ ଏଇଠି ନେଗେଟିଭ୍ ରିମାଇଣ୍ଡର -2 ଆସିବ। ଏଇଠି 71 ଅଛି ପିଲାମାନେ। 71 ଯଦି ଅଛି 17ରେ, ତାହେଲେ ଇଏ 17 ପଣିକିଆରେ 71ର ପାଖାପାଖି କେତେ ଆସେରେ? 17 ଚଉ 68। ହଁ, 17 ଚଉ 68 ପର୍ଯ୍ୟନ୍ତ ଇଏ କଟିବ। ତାମାନେ 71 ଅଛି। 68 କରିବା ପାଇଁ ଏଠି କ'ଣ କରିବା ଆମେ? ସରି, ଏଠି ସାର୍ -3 କରିଦିଅନ୍ତୁ, ଏଇଟା 68 ହେଇଯିବ। ଆଉ 17 ଚଉ 68 ଆରାମରେ କଟିଯିବ। ତେଣୁ -3 କରୁଛି, ତେଣୁ ରିମାଇଣ୍ଡର +3ରେ ଆସିବ। ଏବେ ବୁଝିହେଲା ନା? ଡିଭାଇଡେଡ଼ ବାଇ କେତେ ଅଛି? 17। ଏବେ ଗୁଣନ କଲେ ଇଏ ମାଇନସ୍ ମାଇନସ୍ ଦେଖ ପ୍ଲସ୍ ହେଇଯିବ, ମାଇନସ୍ ଆଉ ରହିବନି। 2 ଦୁଣେ 4, 4 ଦୁଣେ 8, 8 ତିରି ଇଏ ସାର୍ 24। 24 ବାଇ କେତେ? 17। କିନ୍ତୁ ଏଇ ସଂଖ୍ୟାଟା ଏବେ 17ଠୁ ବଡ଼ ଅଛି ପିଲାମାନେ, ତାମାନେ ପୁଣି ଆଉ ଥରେ ହରଣ ହେଇଯିବ। ହେଲା ତ? 24କୁ ଆମେ 17ରେ ହରଣ କଲେ ଇଏ ସାର୍ 17 ଏକେ 17 ପର୍ଯ୍ୟନ୍ତ କଟିଯିବ, ରହିଗଲା 14ରୁ 7 ଗଲେ 7। ତେଣୁ ରିମାଇଣ୍ଡର ଆସିଗଲା କେତେ? 7। ତେଣୁ ଇଏ ପ୍ରଶ୍ନର ରିମାଇଣ୍ଡର ହେଉଛି କେତେ? 7। ଏବେ ବୁଝିହେଲା କେମିତି ଆମକୁ ନେଗେଟିଭ୍ ରିମାଇଣ୍ଡର ସାହାଯ୍ୟ କଲା ଏତେ ବଡ଼ ସଂଖ୍ୟାକୁ ହରଣ କରିବାରେ? ବୁଝିହେଲା ନା? ଚାଲ, ଆଉ ଗୋଟେ ପ୍ରଶ୍ନ ଏବେ ସମାଧାନ କରିବା। ଏ ପ୍ରଶ୍ନଟିକୁ ଦେଖ, ସମାଧାନ କରିବା। ଏ ପ୍ରଶ୍ନଟି ଦେଖାଯାଉଛି ଆମକୁ ବହୁତ ବଡ଼, କିନ୍ତୁ କେତେ ସହଜରେ ଆମେ ୟାକୁ ସମାଧାନ କରିକି ରିମାଇଣ୍ଡର କହିଦେଇପାରିବା। କେମିତି? ସେଇ ପଜିଟିଭ୍ ଆଉ ନେଗେଟିଭ୍ ରିମାଇଣ୍ଡର ୟୁଜ୍ କରିବା। ହେଲା, ଏଠି 73 ଅଛି ପିଲାମାନେ। ମୁଁ ଯଦି ଏଠି +2 କରିଦେବି, 75 ହେଇଯିବ। 5ରେ ଆରାମରେ ସିଏ କ'ଣ ହେଇଯିବ? କଟିଯିବ। ତେଣୁ +2 କଲେ କଟୁଛି, ତେଣୁ ରିମାଇଣ୍ଡର -2 ଆସିବ। ଗୁଣନ 37 ଅଛି, ଆମେ ଯଦି ଏଇଠି 2 କମେଇ ଦେବା, 35 ହେଇଯିବ। ତେଣୁ ଆରାମରେ 5ରେ ଇଏ କ'ଣ ହେଇଯିବ? କଟିଯିବ। ତେଣୁ -2 କରୁଛେ ତ ରିମାଇଣ୍ଡର +2 ଆସିବ। ହେଲା, ଏଇଠି 53 ଅଛି ପିଲାମାନେ। ଏଇଠି ଆମେ ଯଦି 2 ବଢ଼େଇ ଦେବା, 55 ହେଇଯିବ। ତେଣୁ ଇଏ ଆରାମରେ କଟିଯିବ। +2 କରୁଛୁ, ତେଣୁ ରିମାଇଣ୍ଡର -2 ଆସିବ। ଗୁଣନ 13 ଅଛି, ଏଠି ସାର୍ ଆମେ 2 ବଢ଼େଇ ଦେଲେ 15 ହେଇଯିବ, ଆରାମରେ 5ରେ ଇଏ କଟିଯିବ। ତେଣୁ 2 ବଢ଼ଉଛେ, ତେଣୁ ନେଗେଟିଭ୍ ରିମାଇଣ୍ଡର ଆସିବ। ଏଠି 39 ଅଛି, ଏଠି ସାର୍ ଆମେ +1 କରିଦେଲେ 40 ହେଇଯିବ, ଆରାମରେ କଟିଯିବ। ତାହେଲେ ଏଇଠି ଆମର ରିମାଇଣ୍ଡର ଆସିଲା -1। ଗୁଣନ 1300, ଏଇଠି ସାର୍ 52 ଅଛି। ହେଲା, ଆମେ ଯଦି ଏଇଠି 2 କମେଇ ଦେବା, 1350। 50 ହେଇଗଲା ମାନେ ଏକକ ଘରେ 0 ଆସିଯିବ, ଆରାମରେ 5ରେ କଟିଯିବ। ତେଣୁ -2 କଲୁ, ତେଣୁ ଏଠି +2 ରିମାଇଣ୍ଡର ଆସିବ। ହେଲା, ତାପରେ ଇଣ୍ଟୁ ଏଇଠି 1212 ଅଛି। ସାର୍, ଏଇଠି ଗୋଟେ କାମ କରିବା, 2 ଯଦି କମେଇ ଦେବା, 1210 ହେଇଯିବ। 10 ହେଲେ ଏକକ ଘରେ 0 ଆସିଯିବ, ଆରାମରେ କଟିଯିବ। -2 କଲ, ତେଣୁ ଏଠି +2 ରିମାଇଣ୍ଡର ଆସିବ। ଡିଭାଇଡେଡ଼ ବାଇ କେତେ ଅଛି ନା ସାର୍ 5 ଅଛି। ହେଲା, ଏବେ ଗୁଣନ କରିବା। ମାଇନସ୍ କେତେଟା ଅଛି ଆଗ ଦେଖ। 1, ଏଇଠି 1, 2, 3, 4, ଚାରିଟା ମାଇନସ୍ ଆସୁଛି। ତେଣୁ ଚାରିଟା ମାଇନସ୍ ଗୁଣନ ହେଇକି ତ ସାର୍ ପ୍ଲସ୍ ହେଇଯିବ, ହଁ ନା ନାହିଁ? ମାଇନସ୍ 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 ପ୍ଲସ୍ ହେଇଯିବ, ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ ଚାରିଟା ମାଇନସ୍ ଗୁଣନ ହେଲେ ପ୍ଲସ୍ ହେଇଯିବ। ତେଣୁ ମାଇନସ୍ ଚିହ୍ନ ଆଉ ଆମ ପାଖରେ ରହିବ ନାହିଁ। ହେଲା, ଏବେ ସଂଖ୍ୟା ଗୁଡ଼ାକୁ ଗୁଣନ କରିବା। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ ଇଏ ହେଲା 32, 32 ଦୁଣେ ଇଏ ହେଲା 64। ତାହେଲେ ସାର୍ 64 ଆସିବ, ଡିଭାଇଡେଡ଼ ବାଇ ତଳେ କେତେ ଆସିବ? 5। ଏବେ 64କୁ ଆମେ ଯଦି ହରଣ କରିବା ପିଲାମାନେ, ସାର୍ ଗୋଟେ କାମ କରୁନାହାନ୍ତି, 64ରେ ଆମେ ଯଦି ସାର୍ 1 ଏଇଠି ବଢ଼େଇ ଦେବା, 1 ଯଦି ବଢ଼େଇ ଦେବା, ହେଲା, +1 କରିଦେବା, ତାହେଲେ ଏଇଟା 65 ହେଇଯିବ, ଆରାମରେ କଟିଯିବ। ତେଣୁ +1 ଯଦି କରୁଛେ, ରିମାଇଣ୍ଡର -1 ଆସିବ, ହଁ ନା ନାହିଁ? ଡିଭାଇଡେଡ଼ ବାଇ 5। ପିଲାମାନେ, ମାଇନସ୍ରେ ରିମାଇଣ୍ଡର ଆସିଲେ ନା ତୁମେ କ'ଣ କରିବ କହିଥିଲି? ଯାହା ଦ୍ୱାରା ହରଣ କରୁଥିବ, ସେଇଠୁ ସେ ମାଇନସ୍ଟାକୁ କ'ଣ କରିଦେବ? ମାଇନସ୍ ରିମାଇଣ୍ଡରକୁ କାଟିଦେବ, ମାନେ -1। 5ରୁ 1 ଗଲେ ଇଏ ସାର୍ 4 ହେଇଯିବ ଆମର ରିମାଇଣ୍ଡର। ନହେଲେ ତୁମେ ସିମ୍ପଲ୍ 64କୁ ତୁମେ ଯଦି 5ରେ ହରଣ କରିଥାନ୍ତ, 5 ଏକେ 5, ରହିଲା 1, 14, 5 ଦୁଣେ 10, ପୁଣି ସେଇ 4 ଆସିଥାନ୍ତା କି ନାହିଁ? ତେଣୁ ଏତେ କଥା ନ କରିକି ଆମେ ସିମ୍ପଲ୍ ଏମିତି କାଢ଼ି ଦେଇପାରିବା। ଏବେ ବୁଝିଗଲା ତ? ଏଇଟା ମନେ ରଖିବ, ଏଇ ଜାଗାରେ ଯେବେ ବି ଲାଷ୍ଟକୁ ନେଗେଟିଭରେ ଆସିଲା ନା ରିମାଇଣ୍ଡର, ତ ନେଗେଟିଭ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ତୁମେ ଯାହା ଦ୍ୱାରା ବା ଭାଜକ ଦ୍ୱାରା ହରଣ କରୁଥିବ, ସେ ଭାଜକଠୁ ସେଇ ରିମାଇଣ୍ଡରଟାକୁ ମାଇନସ୍ କରିଦେବ। ବୁଝିଗଲା? ଚାଲ, ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଏଗୁଡ଼ା ଧୀରେ ଧୀରେ ପିଲାମାନେ ହେବ। ଫାର୍ଷ୍ଟ ଟାଇମ୍ ପଢ଼ୁଥିଲେ ଟିକେ ଏଗୁଡ଼ାରେ କନଫ୍ୟୁଜ୍ ହେଇଯାଇପାର, ବଟ୍ ଏଗୁଡ଼ା ହେଇଯିବ। ଖାତାରେ ନିଜେ ପ୍ରାକ୍ଟିସ୍ କର, ହେଇଯିବ। ହେଲା, ଏଇଠି ସାର୍ ଗୋଟେ ସଂଖ୍ୟା ଦେଇଛି। ୟାକୁ 23ରେ ଆମକୁ ହରଣ କରିବାର ଅଛି। ସାର୍, ଇଏ ତ ଅଜୀବ ସଂଖ୍ୟା। 23 ପଣିକିଆ ତ ଆମକୁ ସାର୍ ଜଣା ନାହିଁ, କେମିତି ହରଣ କରିବା? ଦେଖ କେତେ ଇଜିଲି ଏଇଟା ହେଇଯିବ। ପିଲାମାନେ, ଏଠି 232 ଦେଖାଯାଉଛି ନା? ମୁଁ ଯଦି ଏଇଠି -2 କରିଦେବି, କ'ଣ ହେବ କହିଲ? ତୁମେ କହିବ, ସାର୍, -2 କରିଦେଲେ ଏଇଟା 230 ହେଇଯିବ। 230 ସାର୍, 23 ଦଶେ 230, କଟିଯିବ। ତେଣୁ -2 କଲେ କଟୁଛି, ତେଣୁ ରିମାଇଣ୍ଡର +2 ଆସିବ। ଏଠି ସେମିତି 43 ଅଛି। ପିଲାମାନେ, 23 ପଣିକିଆରେ ତୁମେ ଜାଣିଛ କେତେ ଆସେ? 46 ଆସେ ନା ନାହିଁ? ତାହେଲେ 46 ଆସେ। ତେଣୁ ମୁଁ ଯଦି ଏଇଠି 3 ବଢ଼େଇ ଦେବି, ତାହେଲେ ଏଇଟା 46 ହେଇଯିବ। 23 କେତେ? 23 ଦୁଣେ 46, କଟିଯିବ। ତେଣୁ +3 କରୁଛ, ତେଣୁ ରିମାଇଣ୍ଡର ଆସିବ -3। ଏଠି 4647 ଅଛି। 47ରୁ ସାର୍ ଆପଣ 1 କମେଇ ଦେଉନାହାନ୍ତି। ଏଠି 46 46 ହେଇଯିବ। 23 ଦୁଣେ 46, 0, 23 ଦୁଣେ 46, କଟିଯିବ ଆରାମରେ। ତେଣୁ -1 କଲେ ଇଏ କଟୁଛି, ତେଣୁ ରିମାଇଣ୍ଡର +1 ଆସିବ। ଏଠି ସେମିତି ପିଲାମାନେ, 6988 ଅଛି, ହେଲା? 88 ଅଛି। ପିଲାମାନେ, ଏଇ ଆମେ ଜାଣିଛୁ 23ରେ, 23 ଚଉ ହେଲେ କେତେ ହୁଏ? 4 ତିରି 12, 1, 4 ଦୁଣେ 8, 23 ଚଉ 92 ଅଛି। ଆମେ ଜାଣିଛୁ 23 ପଣିକିଆରେ। ତେଣୁ ଏଇ 88କୁ ଆମେ ଯଦି 92 କରିଦେବା, 92 କରିବା ମାନେ କେତେ? +4 କରିଦେଲେ 92 ହେଇଯିବ। 23ରେ ଇଏ ଆରାମରେ କଟିଯିବ। ତେଣୁ +4 କରିଲ, ତେଣୁ ନେଗେଟିଭ୍ ରିମାଇଣ୍ଡର -4 ଆସିବ। ଡିଭାଇଡେଡ଼ ବାଇ କେତେ ଅଛି? 23। ଏବେ ଗୁଣନ କଲେ ଏଇଠି ସାର୍ ଦୁଇଟା ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ରହିଲା କ'ଣ? 2 ତିରି 6, 6 ଚଉ ଇଏ ସାର୍ 24। 24 ଡିଭାଇଡେଡ଼ ବାଇ କେତେ? 23। ତ 24କୁ ଆମେ 23ରେ ହରଣ କଲେ 23 ଏକେ 23, କଟିଗଲା। ରହିଲା ଭାଗଶେଷ କେତେ? 1। ବୁଝିଗଲା? ତେଣୁ ନେଗେଟିଭ୍ ରିମାଇଣ୍ଡର ତୁମକୁ କେତେ ସାହାଯ୍ୟ କରୁଛି କହିଲ ହରଣ କରିବା ପାଇଁ? ଏବେ ବୁଝିଗଲା ପଜିଟିଭ୍ ନେଗେଟିଭ୍ ରିମାଇଣ୍ଡର କ'ଣ, କେମିତି ତାକୁ ଆମେ ୟୁଜ୍ କରୁଛେ, ହେଲା? ତ ଏମିତି ତୁମେ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ତ ୟାର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେବି, ହେଲା? ତ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିନାହ, ଟିକେ ଗ୍ରୁପ୍ରେ ଜଏନ୍ କରିଯିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ବୁଝିଗଲା? ତ ଆଶା କରୁଛି ଆଜିର କ୍ଲାସ୍ରେ ତୁମେ ଡିଟେଲରେ ବୁଝିପାରିଥିବ ରିମାଇଣ୍ଡର, ନେଗେଟିଭ୍ ରିମାଇଣ୍ଡର ଆଉ ପଜିଟିଭ୍ ରିମାଇଣ୍ଡର, ହେଲା? ୟାର ଆଉ ଗୋଟେ କ୍ଲାସ୍ ଆସିବ ପିଲାମାନେ, ହେଲା? କ'ଣ ପାଇଁ? ରିମାଇଣ୍ଡର ଟପିକ୍ଟି ଟିକେ ବଡ଼ ଅଛି, ତେଣୁ ୟାର ଆଉ ଗୋଟେ କ୍ଲାସ୍ ଆସିବ, ହେଲା? କ'ଣ ପାଇଁ ନା ପାୱାର ବାଲା ନମ୍ବର ଥିଲେ କେମିତି ରିମାଇଣ୍ଡର କାଢ଼ାଯାଏ, ତାକୁ ଗୋଟେ କରିବାର ଅଛି, ହେଲା? ତା ସହିତ ଏଇ ପଜିଟିଭ୍ ନେଗେଟିଭ୍ ରିମାଇଣ୍ଡର ଆଉ କିଛି କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ ପାଇଁ ଆଣିବି, ହେଲା? ତ ଠିକ୍ ଅଛି, ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ହେଲା? ହଁ, ତୁମ ପାଇଁ ଆଉ ଗୋଟେ ଇଏ ରହିଲା, ଗୋଟେ କାମ ରହିଲା ପିଲାମାନେ, କମେଣ୍ଟ ୱାର୍କ, ହେଲା? ଇଏ ପ୍ରଶ୍ନଟି ତୁମେ ପଜିଟିଭ୍ ନେଗେଟିଭ୍ ରିମାଇଣ୍ଡର ୟୁଜ୍ କରିକି ସମାଧାନ କରିବ ଏବଂ ଅପସନ୍ ଯେଉଁଟା ତୁମର କରେକ୍ଟ ହେବ, ମୋତେ କମେଣ୍ଟ କରିକି ଜଣାଇବ। ବୁଝିଗଲା? ତ ଏଇଠି ଏଗୁଡ଼ା ଷ୍ଟାର ନୁହଁ ଏଗୁଡ଼ା ପିଲାମାନେ, ଗୁଣନ ଚିହ୍ନ, ନହେଲେ ଷ୍ଟାର ଭାବିବ। ବୁଝିଗଲା? ଏଗୁଡ଼ା ଗୁଣନ ଚିହ୍ନ ଗୁଡ଼ା, ହେଲା? ତେଣୁ ପଜିଟିଭ୍ ଆଉ ନେଗେଟିଭ୍ ରିମାଇଣ୍ଡର ୟୁଜ୍ କରିବ। ଇଏ ପ୍ରଶ୍ନ OSSCର CGL ପରୀକ୍ଷାରେ ଆସିଥିବା ଇଏ ପ୍ରଶ୍ନ। ବୁଝିଗଲା? ତ ଏଇଠି ପଜିଟିଭ୍ ନେଗେଟିଭ୍ ରିମାଇଣ୍ଡର ୟୁଜ୍ କରିକି ତୁମେ ଏଇଟାକୁ କାଢ଼ିକି ମୋତେ ଅପସନ୍ର ଆନ୍ସର୍ ଦିଆଅଛି, କମେଣ୍ଟ କରିକି ମୋତେ କହିବ, ହେଲା? ଚାଲ, ଯଦି ନ କରିପାରିଲ, ନେକ୍ସଟ କ୍ଲାସ୍ରେ ମୁଁ ଏ କ୍ୱେଶ୍ଚନ୍ଟି ତୁମକୁ ବୁଝେଇଦେବି, ହେଲା? ଠିକ୍ ଅଛି, ତ ଆଜି ପାଇଁ କ୍ଲାସ୍ଟିକୁ ଆମେ ଏଇଠି ରଖିବା। Thank you, Jay Jagannath.